ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗତକାଲି ଯଦି ଦେଖିବା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ, ତାପରେ ରାଉରକେଲା ଆଇଜେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିଥିଲେ ଲୋକଙ୍କ ଉଦ୍ଦେଶ୍ୟରେ, ଜନତାଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ର ଉଦ୍ଦେଶ୍ୟରେ। ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ପୁରୀ ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି, ରାଜଭବନରୁ ବାହାରି ଏୟାରପୋର୍ଟ ଅଭିମୁଖେ ବାହାରି ସାରିଛନ୍ତି ଏବଂ ସେଠାରୁ ସେ ହେଲିକପ୍ଟର ଯୋଗେ ଯିବେ ପୁରୀ। ତାଳପଡ଼ିଆରେ ହେଲିପ୍ୟାଡ୍ ଓହ୍ଲାଇବା ପରେ ସେଠାରୁ ଯିବେ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ 9:05 ରୁ 9:45 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶ୍ରୀ ମହାଲକ୍ଷ୍ମୀ ଏବଂ ବିମଳାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ସିଧା ଯିବେ ଅର୍କକ୍ଷେତ୍ର କୋଣାର୍କ ପରିଦର୍ଶନ କରିବେ। କାରଣ କୋଣାର୍କ ପରିଦର୍ଶନ ପାଇଁ ରାଷ୍ଟ୍ରପତିଙ୍କର ବହୁତ ଇଚ୍ଛା ରହିଥିବା ଯାହା ସୂଚନା ବି ରହିଛି। ଅର୍କକ୍ଷେତ୍ର କୋଣାର୍କ ପରିଦର୍ଶନ କରିବେ ଏବଂ ସେଠାରୁ ସେ ଯିବେ IOCL ବ୍ୟାଖ୍ୟାନ ପରିଦର୍ଶନ କରିବେ। ସେଠାରୁ ଯିବେ OTDC, ଯେଉଁଠିକି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ସେଠି ବିଶ୍ରାମର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଠାରୁ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱରରୁ ଫେରିବା ପରେ ଦିଲ୍ଲୀ ଅଭିମୁଖେ 5 ସୁଦ୍ଧା ଫେରିଯିବାର ଯାହା କାର୍ଯ୍ୟକ୍ରମ ରହିଛି, ଏହା ଥିଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। କିନ୍ତୁ କଥା ଉଠୁଛି, ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେଠି କେମିତି ରହିଛି ବ୍ୟବସ୍ଥା? କାରଣ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟି ରଖି ଯାହା ସୂଚନା ରହିଛି କି 250 ପୋଲିସ ଅଫିସର ସେଠାରେ ମୁତୟନ କରାଯାଇଛନ୍ତି ଏବଂ ଯାହା ସୂଚନା ରହିଛି କି 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଯେଉଁ 14 ସାହି ରହିଛି, ରାଷ୍ଟ୍ରପତି ପହଞ୍ଚିବା ପରେ ସେ 14 ସାହିକୁ ସିଲ୍ କରିଦିଆଯିବ। ତେଣୁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, ପୁରା ରାଷ୍ଟ୍ରପତିଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଗସ୍ତ କାର୍ଯ୍ୟକ୍ରମ ରହିଛି, କେଉଁଠୁ କେତେବେଳେ ପହଞ୍ଚିବେ, କେଉଁଠିକୁ ଯିବେ, ସେ ସମ୍ପର୍କ ସୂଚନା ପାଇଁ ତାଳପଣିଆରେ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ। ଆମ ସହିତ ରହିଛନ୍ତି ମଧ୍ୟ ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ। ରୋଶନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯାହା ସୂଚନା ରହିଛି କି ଏୟାରପୋର୍ଟ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି କିଛି ସମୟ ପରେ ଉଡ଼ାଣ ମଧ୍ୟ ଭରିବେ, ପୁରୀ ଅଭିମୁଖେ ବାହାରିବେ, ତାଳପଣିଆରେ ପହଞ୍ଚିବେ, ସେଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆପଣଙ୍କ ପାଖରେ କିଛି ସୂଚନା ରହିଛି କି ତାଳପଣିଆରେ ଏକ୍ଜାକ୍ଟଲି କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି? ଦେଖନ୍ତୁ ନୀଳିମା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସୁଛି ଯେ ରାଷ୍ଟ୍ରପତି ବାହାରି ସାରିଲେଣି ଭୁବନେଶ୍ୱର ବିମାନବନ୍ଦରରୁ ଏବଂ ଆଉ କିଛି ସମୟ ପରେ ଏଠି ତାଳବଣିଆ, ଯେଉଁଠି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି, ପହଞ୍ଚିବେ। ଅର୍ଥାତ୍ ଯାହା ରାଷ୍ଟ୍ରପତିଙ୍କର ସିଡ଼୍ୟୁଲ୍ ରହିଛି, ପାଖାପାଖି 8:45 ଭିତରେ ଏଠି ତାଳବଣିଆରେ ପହଞ୍ଚିବେ ଏବଂ 9:00 ଏଠୁ ଯେଉଁ 2 ରୁ 2.5 କିଲୋମିଟର ଡିଷ୍ଟାନ୍ସ ରହିଛି ଏଠୁ ପୁରୀ ମନ୍ଦିର, ସେଠି ପହଞ୍ଚିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷାକୁ ପୁରା କଡ଼ାକଡ଼ି କରିଦିଆଯାଇଛି। ଆପଣ ସିଧାସଳଖ ଭାବରେ ମୁଁ ତାଳବଣିଆରୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ପେଶାଲ ଯେଉଁ କାର୍କେଟ୍ ରହିଛି ପ୍ରସ୍ତୁତ କରାଯାଇଛି ଏବଂ କୌଣସି ପ୍ରକାର ସୁରକ୍ଷାରେ ଢିଲା ନ କରାଯାଏ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଯେଉଁ ରାଷ୍ଟ୍ରପତିଙ୍କ ପାଇଁ ସ୍ପେଶାଲ କାର୍କେଟ୍ର ବ୍ୟବସ୍ଥା କରାଯାଇଛି, ତା ସହିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟର ତମାମ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି, ପୁରୀ କଲେକ୍ଟର ଉପସ୍ଥିତ ଅଛନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ବ୍ରହ୍ମଗିରି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ବରିଷ୍ଠ ମନ୍ତ୍ରୀ ଅର୍ଥାତ୍ ଅରୁଣ ସାହୁ, କୃଷି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି, କାରଣ ଯେଉଁଭଳି ଭାବରେ ତାଙ୍କର ଯେଉଁ କାର୍ଗେଟ୍ର ସିଡ଼୍ୟୁଲ୍ ରହିଛି, ୱାର୍ଣ୍ଣିଂ ଗାଡ଼ି ଯିବ, ତାପରେ ସାଇରନ୍ ଗାଡ଼ି ଯିବ ଏବଂ ଯେଉଁଭଳି ଭାବରେ ଯେଉଁ ତାଙ୍କର ସ୍ପେଶାଲ ଗାଡ଼ି ରହିଛି, କାର୍ଗେଟ୍ ଗୁଡ଼ିକ ରହିଛି, ତାହା ସିରିଏଲି ବାଏ ଗୋଟାଏ ପରେ ଗୋଟାଏ ଯିବ। ତେଣୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ଯେହେତୁ କିଛି ଡିଷ୍ଟାନ୍ସ ରହିଛି ପୁରୀ, ଆପଣ ଜାଣିଥିବେ ଏଠି ଛୋଟ ରାସ୍ତା ରହିଛି ଏବଂ ଯେଉଁ ସାହି କିମ୍ବା ବସ୍ତିଗୁଡ଼ିକ ଦେଇକି ତାଙ୍କର କାର୍ଗେଟ୍ଟି ଯିବ, ସେ ଅଞ୍ଚଳରେ ଯେଉଁ ସବୁ ଗଳିଗୁଡ଼ିକ ରହିଛି ଯେଉଁଟା ମୁଖ୍ୟ ରାସ୍ତାକୁ କନେକ୍ଟ କରୁଛି, ଠିକ୍ ସେହି ସମୟରେ ଗଳିଗୁଡ଼ିକୁ କ୍ଲୋଜ୍ କରିଦିଆଯିବ, ଯେଉଁଥିପାଇଁ ପାଖାପାଖି ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 250 ପାଖାପାଖି ପୋଲିସ ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ କାର୍ଗେଟ୍ ମଧ୍ୟ ରିହର୍ସାଲ୍ କରିସାରିଛନ୍ତି, କିଭଳି ଭାବରେ ସୁରକ୍ଷାରେ କୌଣସି ଢିଲା ନ ହୁଏ ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଠୁ ଯେତେବେଳେ ପୁରୀ ଯିବେ ରାଷ୍ଟ୍ରପତି, ପାଖାପାଖି ମନ୍ଦିରରେ, ଶ୍ରୀମନ୍ଦିରରେ 45 ମିନିଟ୍ ରହିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଲକ୍ଷ୍ମୀଙ୍କୁ ମଧ୍ୟ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ ବୋଲି ଯାହା ସୂଚନା ରହିଛି। ଯେଉଁ 45 ମିନିଟ୍ ରହିବେ ତାପରେ ପୁଣି ଥରେ ଏଠୁ ଯେଉଁ ତାଳବଣିଆ ହେଲିପ୍ୟାଡ୍ ରହିଛି ଏଠିକୁ ଆସିବେ ଏବଂ ତାଳବଣିଆରୁ ପୁଣି ଥରେ ହେଲିକପ୍ଟର ଯୋଗେ କୋଣାର୍କ ଯିବେ। କୋଣାର୍କରେ କୋଣାର୍କ ମନ୍ଦିର ଦର୍ଶନ କରିବା ସହିତ ଯେଉଁ IOCL ତରଫରୁ ଯେଉଁଟା ନିର୍ମାଣ କରାଯାଇଛି ତାକୁ ସେ ମଧ୍ୟ ସେଠାରେ ବୁଲି ଦେଖିବେ। ତେଣୁ କିଭଳି
ଭାବରେ ରାଷ୍ଟ୍ରପତିଙ୍କ ଗମନ ସମୟରେ କୌଣସି ଅସୁବିଧା ନ ହୁଏ ତା ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସବୁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଆକ୍ଟିଭ ହୋଇଗଲେ ଆସିଲେଣି, ଅର୍ଥାତ୍ କେଉଁଠି ନା କେଉଁଠି ସୂଚନା ମିଳୁଛି ଅର୍ଥାତ୍ ଯେ ଆଉ କିଛି ସମୟ ଅଳ୍ପ କିଛି ସମୟ ଭିତରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଏଇ ହେଲିପ୍ୟାଡ଼ରେ ପହଞ୍ଚିବ, ଯେଉଁଥିପାଇଁ ସବୁ ଗାଡ଼ିଗୁଡ଼ିକ ମଧ୍ୟ ଅଲରେଡ଼ି ଆଲର୍ଟ ହୋଇସାରିଲାଣି। ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ କାର୍ଗେଟ୍ ରହିଛି କାର୍ଗେଟ୍ ମାଧ୍ୟମରେ ତାଙ୍କୁ ଏଠାରୁ ପୁରୀ ମନ୍ଦିରକୁ ନିଆଯିବ। ନୀଳିମା ରୋଶନ, ଯଦି ଆମେ ଦେଖିବା ଏମିତି ବି ଯଦି କୌଣସି VIP ପୁରୀ ପାଇଁ ଯାଆନ୍ତି ବା ଶ୍ରୀଜୀଉଙ୍କର ଦର୍ଶନର କାର୍ଯ୍ୟକ୍ରମ ରହିଥାଏ, ସୁରକ୍ଷା ବ୍ୟବସ୍ଥା ସବୁବେଳେ ପାଇଁ କଡ଼ାକଡ଼ି କରାଯାଇଥାଏ। କିନ୍ତୁ ଯେଉଁଠି ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଆଜି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତ ନିଶ୍ଚିତ ଭାବରେ ଯେମିତି ଦୃଶ୍ୟ ଯାହା ବୟାନ କରୁଛି କି ପୁରୀ ସହର ଏକଦମ ପୋଲିସ ଛାଉଣିରେ ପରିଣତ ହୋଇଛି, ବଛା ବଛା ପୋଲିସ ଅଫିସର ରହିଛନ୍ତି, ତ ସୁରକ୍ଷା ଦୃଷ୍ଟିରୁ ଆପଣ କ'ଣ ଦେଖୁଛନ୍ତି? କାରଣ ଦେଖନ୍ତୁ 40 ପ୍ଲାଟୁନ ଫୋର୍ସ ରହିଛି, 250 ଜଣ ପୋଲିସ ଅଧିକାରୀ ରହିଛନ୍ତି, 13 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ରାଷ୍ଟ୍ରପତିଙ୍କ ସୁରକ୍ଷାରେ, ତ ତମାମ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ଏଇଟା ଥିଲା ଗସ୍ତ କାର୍ଯ୍ୟକ୍ରମ, ପହଞ୍ଚିବେ ପହଞ୍ଚିଲା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ କେତେବେଳେ ଯିବେ, ସେଠି କ'ଣ ବ୍ୟବସ୍ଥା ହେଇଛି, ସୁରକ୍ଷା ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି? କୌଣସି ପ୍ରକାର ଯେମିତି କୌଣସି ଅଡଚଣ ନ ଆସେ, କୌଣସି ପ୍ରକାର ଅସୁବିଧା ନ ହୁଏ ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ, ପୁରୀ ଗସ୍ତ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସମୟରେ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ପୂର୍ବରୁ ମଧ୍ୟ ଆମେ ଭୁବନେଶ୍ୱରରେ ଦେଖିଛୁ କିଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମେ ଯାହାକୁ କହୁଛୁ, କେଉଁଠି ବି ସୁରକ୍ଷାରେ କୌଣସି ଛୋଟିଆ ଜିନିଷ ବି ହେଳା ହେବନି ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏବଂ ବର୍ତ୍ତମାନ ପୁରୀରେ ମଧ୍ୟ ସେ ସମାନ ସ୍ଥିତି ଅଛି, 40 ପ୍ଲାଟୁନ୍ ପାଖାପାଖି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ SP ଏବଂ ଆଡିସନାଲ SP ପାହ୍ୟାର ଅଫିସର ପାଖାପାଖି 13 ଜଣ ଅଛନ୍ତି, ଯେଉଁମାନେ ପୁରାପୁରି ଭାବରେ ଆକ୍ଟିଭ ଅଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ପ୍ରସ୍ତୁତ ଅଛି। ତା ସହିତ ଯେହେତୁ ଯେଉଁ ଲମ୍ବା ସମୟ ରାସ୍ତା ରହିଛି 2.5 କିଲୋମିଟର, ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି, ହେଲିପ୍ୟାଡ୍ ଯେଉଁଠି ରହିଛି ସେଠୁ ପୁରୀ ମନ୍ଦିରର ରାସ୍ତା ପାଖାପାଖି 2.5 କିଲୋମିଟର ରହିଛି, ତେଣୁ ଯେଉଁ ରୁଟ୍ରେ ରାଷ୍ଟ୍ରପତିଙ୍କ କାର୍ଗେଟ୍ଟି ପ୍ରସ୍ତୁତ କରାଯିବ ସେ ରୁଟ୍କୁ ବାରମ୍ବାର ପୋଲିସ ଭିଜିଟ୍ କରୁଛି କିଭଳି ଭାବରେ ରୁଟ୍ରେ କୌଣସି ସ୍ଥାନରେ ଜାମ୍ ନ ହେବ, ଅସୁବିଧା ନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଏସବୁ ଯେଉଁ ରୁଟ୍ ମଧ୍ୟରେ କିଛି ଗଳି ରହିଛି ଏବଂ କିଛି ବସ୍ତି ମଧ୍ୟ ରହିଛି, ସାହିଗୁଡ଼ିକ ରହିଛି, ଲୋକ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ବାହାରକୁ ବାହାରି ଆସିବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ସେ ସବୁ ଯେଉଁଠି ଛୋଟ ଛୋଟ ଗଳି ବି ରହିଛି ସହିତ ଯାଉଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ, ତାଙ୍କ ମନରେ ଯେତିକି ଭକ୍ତିଭାବ ରହିଛି ତା ସହିତ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସେତିକି ଉତ୍ସାହ ରହିଛି, ତେଣୁ ଲୋକମାନେ ହୁଏତ ବାହାରକୁ ଆସିଥାଇ ପାରନ୍ତି। କିନ୍ତୁ ତା ପୂର୍ବରୁ 14 ସାହି ଯେଉଁ ରହିଛି ସାହି ରାସ୍ତାକୁ ବନ୍ଦ କରି ଦିଆଯିବ, ସିଲ୍ କରି ଦିଆଯିବ, ତାକି ରାଷ୍ଟ୍ରପତି ସିଧାସଳଖ ଯାଇ ଶ୍ରୀମନ୍ଦିରରେ କିଭଳି ଭାବରେ ପହଞ୍ଚିବେ ବିନା କୌଣସି ଟ୍ରାଫିକ୍ରେ ବିନା କୌଣସି ଗହଳିରେ। ଆଲୋକ ରହିଛନ୍ତି ଆମ ପ୍ରତିନିଧି, ଆଲୋକ ଆଜି ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ କରିବେ, ତେଣୁ ଶ୍ରୀମନ୍ଦିରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ଯାହା ସୂଚନା ରହିଛି କି 8ଟା ପରଠାରୁ ସାଧାରଣ ଦର୍ଶନ ବନ୍ଦ ରହିଛି, ତେଣୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଶୋଧନ କେମିତି କରାଯାଇଛି ମନ୍ଦିରର, ରାଷ୍ଟ୍ରପତି ସେଠି କେତେ ସମୟ ବିତେଇବେ, ସେଥିପାଇଁ କୌଳିକ ପଣ୍ଡାଙ୍କ କ'ଣ କହୁଛନ୍ତି, ପୁରା ମନ୍ଦିର ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କର ଶ୍ରୀଜୀଉଙ୍କ ଦର୍ଶନ ଲାଗି? ଦେଖନ୍ତୁ ନୀଳିମା, ଯେହେତୁ ରାଷ୍ଟ୍ରପତି 8:45 ହେଲିପ୍ୟାଡ଼ରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆସିବେ ସ୍ୱତନ୍ତ୍ର କାର୍କେଟ୍ ମାଧ୍ୟମରେ, ତ ଶ୍ରୀମନ୍ଦିରରେ 9:05 ଆମେ କହିପାରିବା 45 ମିନିଟ୍ ଦୀର୍ଘ, 9:05 ରୁ 9:45 ଅର୍ଥାତ୍ 40 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଗର୍ଭଗୃହକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 7:30 ସମୟରେ ଯେତେବେଳେ ମହାପ୍ରଭୁଙ୍କୁ, ଆଜି ଯଦି ଆମେ ନୀଳିମା କହିବା ତେବେ 4:30 ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଅବକାଶ ନୀତି ହୋଇଥିଲା, ଏବଂ ଅବକାଶ ନୀତି ପରେ 7:30 ବର୍ତ୍ତମାନ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ ସାରି ଯିବା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ସବୁଠୁ ବଡ଼ କଥା ହେଉଛି, ଆମେ କିଛି ୟା ପୂର୍ବ ବୁଲେଟିନ୍ରେ ମଧ୍ୟ ଆମେ ତାଙ୍କ କୌଳିକ ପଣ୍ଡା ଯିଏ ରହିଛନ୍ତି ନାରାୟଣ ଗୋଚ୍ଛିକାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କାରଣ 2018 ଯେତେବେଳେ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ପୁରୀ ଆସିଥିଲେ, କୌଳିକ ପଣ୍ଡା ତାଙ୍କୁ ପାଛଟେ ନେଇଥିଲେ, ଗର୍ଭଗୃହକୁ ଯାଇକି ମହାମହିମ ରାଷ୍ଟ୍ରପତି ଦର୍ଶନ କରି ବେଶ ଭାବ ବିହଳ ହୋଇପଡ଼ିଥିଲେ। ତ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆସିବେ, ସିଂହଦ୍ୱାରଠାରେ ଗଜପତି ମହାରାଜ ଦିବ୍ୟ ସିଂହଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଡକ୍ଟର କିଶନ କୁମାର, ତାଙ୍କୁ ସ୍ୱାଗତ କରିବେ, ପାଛଟି ନେଇ ଶ୍ରୀମନ୍ଦିର ଯିବେ। ଆମେ ଟିକେ ନିଆରା ଦୃଶ୍ୟ କଥା ଦେଖି କହିବାକୁ ଚାହିଁବୁ ନୀଳିମା, ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ନୀଳଚକ୍ରରେ 14 ହାତର ବାନା ବନ୍ଧାଯିବ, ଆମେ ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା କରିବା। ଆମ ସହିତ ଡକ୍ଟର ଶରତ ମହାନ୍ତି ଯୋଡ଼ି ହେବେ, ଆମେ ସେ ବିଷୟରେ ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ଡକ୍ଟର ଶରତ ମହାନ୍ତି, ସବୁଠାରୁ ବଡ଼ କଥା ହେଉଛି ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରରେ 14 ହାତିଆ ବାନା ବନ୍ଧାଯିବ, ତ କିଭଳି ଭାବେ ରସିଦ କଟା ହେଇଛି ଏବଂ ଏହାର ପୁରା ପ୍ରସ୍ତୁତି କେମିତି? ରାଷ୍ଟ୍ରପତି ମହୋଦୟଙ୍କ ନିମନ୍ତେ ତାଙ୍କର କୌଳିକ ପଣ୍ଡା ଯିଏ ଅଛନ୍ତି ନାରାୟଣ ଗୋଚ୍ଛିକାର, ସିଏ ତାଙ୍କ ପାଇଁ ତାଙ୍କ ନାମରେ ରିସିଟ୍ କାଟିଛନ୍ତି।
ସେ ରିସିଟ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶାଖା କାର୍ଯ୍ୟାଳୟରେ ରସିଦ୍ କଟାଯାଇଛି ଏବଂ ଅପରାହ୍ନ 5 ସମୟରେ ଆମେମାନେ ନେଇକରି ଚୁନରା ସେବକମାନେ ସେ ବାନାକୁ ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିବୁ। ଆଉ ଲଟେରୀ ହୋଇଥାଏ ଏହି ବାନା, କିନ୍ତୁ ଦୁଇ ଜଣ ବ୍ୟକ୍ତିଙ୍କ ପାଇଁ ଲଟେରୀ ହୋଇନଥାଏ। ଜଣେ ହେଉଛନ୍ତି ପୁରୀର ଗଜପତି ମହାରାଜା, ଆଉ ଜଣେ ହେଉଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟ। ତେଣୁ ଆଜି ଯେହେତୁ ସେ ପତିତ ପାବନ ବାନା ବାନ୍ଧୁଛନ୍ତି, ତେଣୁ ସାରା ବିଶ୍ୱର କଲ୍ୟାଣ ପ୍ରାର୍ଥନା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଭାରତ ବିଶ୍ୱବିଜୟୀ ହୋଇଛି କରୋନା ମହାମାରୀର ଭ୍ୟାକ୍ସିନ୍ କୋଭାକ୍ସିନ୍ ଟୀକା ବାହାର କରିକିରି। ଏଣୁ ଆଗକୁ କେମିତି ଭାରତ ସାରା ବିଶ୍ୱରେ 1 ହେବ, ସେହି ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତି ମହୋଦୟ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ତେଣୁ ସେ ଯେତେବେଳେ ଆସିକରି ପହଞ୍ଚିଛନ୍ତି ଏ ଶୁଭ ମୁହୂର୍ତ୍ତରେ, ତାଙ୍କ ନାମରେ ତାଙ୍କର କୌଳିକ ପଣ୍ଡା ନାରାୟଣ ଗୋଚ୍ଛିକାର ରସିଦ୍ କାଟିଛନ୍ତି ଏବଂ ରିସିଦ୍ରେ 322 ଯୁକ୍ତ 500 ଶ୍ରୀମନ୍ଦିର ପ୍ରଶାସନରେ ଦାଖଲ ହୋଇଛି ଏବଂ ବାନା ମଧ୍ୟ 1,000 ଦେଇ କିଣିଛନ୍ତି। ଏହିଭଳି ଭାବରେ ପ୍ରାୟ 2,000 ଖର୍ଚ୍ଚ ହୋଇଛି, ସେ ବାନା ଶ୍ରୀମନ୍ଦିର ଚୂଡ଼ାମଣ୍ଡନ କରିବ। କେତେ ପ୍ରସ୍ତୁତ ଅଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି ଯେଉଁ ଆସିବେ ଶ୍ରୀମନ୍ଦିର ଭିତରକୁ ଯିବେ, ଆପଣ ମଧ୍ୟ କୋଭିଡ୍ ଟେଷ୍ଟ ଆପଣଙ୍କର କରାଯାଇଛି, ଆପଣ ମଧ୍ୟ ତାଙ୍କ ସହିତ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ପାଖରେ ରହିବେ ବୋଲି ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ, ସେବାୟତମାନେ କେତେ ପ୍ରସ୍ତୁତ, ମନ୍ଦିର ପ୍ରଶାସନ କେତେ ପ୍ରସ୍ତୁତ? ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଖୁବ୍ ପ୍ରସ୍ତୁତ ସୁନ୍ଦର ଭାବରେ ରହିଛନ୍ତି। ମହାମହିମ ମହୋଦୟ କେମିତି ତାଙ୍କର ଦର୍ଶନରେ କୌଣସି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ଯତ୍ପର ନାସ୍ତି ଚେଷ୍ଟା ଚାଲିଛି। ଏବଂ ମହାମହିମ ବର୍ତ୍ତମାନ ଆସିସାରିଲେଣି, ଭୁବନେଶ୍ୱରରୁ ଯାହା ଖବର ଆସୁଛି ତାଙ୍କର ହେଲିକପ୍ଟର ଟେକ୍ଅଫ୍ ହୋଇସାରିଲାଣି, ସେ ଆସିକରି ପହଞ୍ଚିବେ। ଶ୍ରୀମନ୍ଦିର ଆଭ୍ୟନ୍ତରରେ ମହାପ୍ରଭୁଙ୍କର ଗର୍ଭଗୃହରୁ ଦର୍ଶନ କରିବେ। ମହାପ୍ରଭୁ ମଧ୍ୟ ଖୁବ୍ ସୁନ୍ଦର ବେଶରେ ଦର୍ଶନ ଦେଉଛନ୍ତି, ରତ୍ନ ଓଡ଼ିଆଣି, ନଳିଭୁଜ, ମର୍କତ କୁଣ୍ଡଳ, ଆଡ଼କାନି ସବୁ ପରିଧାନ କରିଛନ୍ତି। ସୋମବାର ହୋଇଥିବାରୁ ଆଜି ଧଳା ଛିଟ ବସ୍ତ୍ର ପରିଧାନ କରିଛନ୍ତି। ଏହି ବେଶରେ ହିଁ ମହାପ୍ରଭୁ ଅଛନ୍ତି, କାହିଁକିନା ଗର୍ଭଗୃହ ଭିତରକୁ ଯେତେବେଳେ ରାଷ୍ଟ୍ରପତି ମହୋଦୟ ପ୍ରବେଶ କରିବେ ସେତେବେଳେ ଏହି ବେଶରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ। ଆମେ ଭିଜୁଆଲରୁ ଯାହା ଦେଖିପାରୁଛେ କି ରାଷ୍ଟ୍ରପତିଙ୍କ ହେଲିକପ୍ଟର ବେଶ ସ୍ପଷ୍ଟ ଭାବରେ ଦେଖାଯାଉଛି, ତାଳବଣିଆ ହେଲିପ୍ୟାଡ଼ରେ ସେ ଅବତରଣ କରିବେ। ହେଲିପ୍ୟାଡ଼ରେ ଅବତରଣ କଲା ପରେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ସେ ଶ୍ରୀମନ୍ଦିର ଯିବେ। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଏହି ଦୃଶ୍ୟ, ଇଏ ହେଉଛି ରାଷ୍ଟ୍ରପତିଙ୍କ ହେଲିକପ୍ଟର ଯାହାକି ତାଳବଣିଆ ହେଲିପ୍ୟାଡ଼ରେ ଅବତରଣ କରିବ। ରାଷ୍ଟ୍ରପତି କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ସାରିଥିଲେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଯାହା ପ୍ରୋଟୋକଲ୍ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କର, ସେ ପ୍ରୋଟୋକଲ୍ ଅନୁଯାୟୀ ସେ ସମୟ ନିର୍ଘଣ୍ଟ ଅନୁଯାୟୀ ରାଷ୍ଟ୍ରପତି ତାଳପଣିଆ ହେଲିପ୍ୟାଡ଼ରେ ପହଞ୍ଚିବେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ବୋଧ ହୁଏ ଆଉ କିଛି ସମୟ 5-10 ଭିତରେ ହୁଏତ ପହଞ୍ଚିପାରନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଖାଲି ପୁରୀ ସହର ନୁହେଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ କିଭଳି ଭାବରେ ରାଷ୍ଟ୍ରପତିଙ୍କ ଦର୍ଶନରେ କୌଣସି ପ୍ରକାର ଅସୁବିଧା ଯେମିତି ନ ଉପୁଜେ ସେଥିପାଇଁ ବଛା ବଛା ପୋଲିସ ଅଫିସର ମଧ୍ୟ ନିୟୋଜିତ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ରହିଛି ସମ୍ପୂର୍ଣ୍ଣ ପୁରୀ ସହର। ସେବାୟତ ପ୍ରସ୍ତୁତ, ମନ୍ଦିର ପ୍ରଶାସନ ପ୍ରସ୍ତୁତ ଏବଂ ଯଦି ଆମେ ଦେଖିବା କି ପହଞ୍ଚିଗଲେ ତାଳବଣିଆ ହେଲିପ୍ୟାଡ଼ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ହେଲିକପ୍ଟରଟି ଅବତରଣ କରୁଛି ଏବଂ ଯାହାର ସୂଚନା ରହିଛି କି ତାଳବଣିଆ ହେଲିପ୍ୟାଡ଼ରୁ ସେ ସେଠାରୁ ଶ୍ରୀମନ୍ଦିର ଯେଉଁ 2-2.5 କିଲୋମିଟର ରାସ୍ତା ରହିଛି ସେଠୁ କାର୍କେଟ୍ ଯୋଗେ ଶ୍ରୀମନ୍ଦିର ଯିବେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ। ଆପଣ ଯାହାର ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ରାଷ୍ଟ୍ରପତିଙ୍କ ହେଲିକପ୍ଟର ପହଞ୍ଚି ସାରିଛି ତାଳପଣିଆ ହେଲିପ୍ୟାଡ଼ରେ ରାଷ୍ଟ୍ରପତିଙ୍କ 2-ଦିନିଆ ଗସ୍ତ ଏବଂ 2-ଦିନିଆ ଗସ୍ତରେ ପ୍ରଥମ ଦିନରେ ରାଷ୍ଟ୍ରପତି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିଥିଲେ ଜନତାଙ୍କ ଉଦ୍ଦେଶ୍ୟରେ। ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଶ୍ରୀଜୀଉଙ୍କର ଦର୍ଶନ ପାଇଁ ସେ ପୁରୀ ଅଭିମୁଖେ ଗସ୍ତ କରିଛନ୍ତି। ପୁରୀରେ ପହଞ୍ଚିବେ, ଶ୍ରୀଜୀଉଙ୍କ ଦର୍ଶନ କରିବେ, ସେଠାରୁ 9:45 ଶ୍ରୀମନ୍ଦିର ଭିତରେ ରହିବେ। ମହାପ୍ରଭୁଙ୍କ ଦର୍ଶନ ପରେ ଯାହା ସୂଚନା ରହିଛି କି ମହାଲକ୍ଷ୍ମୀ ଏବଂ ବିମଳାଙ୍କର ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଦର୍ଶନ କରିସାରିଲା ପରେ ବା ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ସେ ବାହାରିବେ ଅର୍କକ୍ଷେତ୍ର କୋଣାର୍କ ଅଭିମୁଖେ। ସେଠାରେ ଅର୍କକ୍ଷେତ୍ର କୋଣାର୍କ ପରିଦର୍ଶନ କରିବେ ଏବଂ ସେଠାରୁ IOCL ବ୍ୟାଖ୍ୟାନର ପରିଦର୍ଶନ କରିବେ। ତାପରେ OTDC ଯିବେ, ଯେଉଁଠି ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ବିଶ୍ରାମ ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଠାରୁ ସେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ସନ୍ଧ୍ୟା 5 ସୁଦ୍ଧା ବା ଅପରାହ୍ନ 5 ସୁଦ୍ଧା ଫେରିଯିବାର ଯାହା କାର୍ଯ୍ୟକ୍ରମ ରହିଛି ରହିଛି ରାଷ୍ଟ୍ରପତିଙ୍କ ଆଜିର କାର୍ଯ୍ୟକ୍ରମ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଷ୍ଟ୍ରପତି କିଭଳି ଭାବରେ ବିନା କୌଣସି ବାଧାରେ ବିନା କୌଣସି ଅସୁବିଧାରେ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଦେଖିଛୁ ମଧ୍ୟ ଅନେକ ଅତିଥି ଯେତେବେଳେ ଆସନ୍ତି ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଉପହାର ବ୍ୟବସ୍ଥା କରାଯାଇଥାଏ। ତେବେ ଆଜି କ'ଣ ଦିଆଯାଉଛି ରାଷ୍ଟ୍ରପତିଙ୍କୁ ତା ଉପରେ ତ ନଜର ରହିବ। ତେବେ ସିଧାସଳଖ ଯିବା ଆମ ପ୍ରତିନିଧି ରୋଶନ ରଥଙ୍କ ପାଖକୁ। ରୋଶନ, ହେଲିପ୍ୟାଡ଼ରେ ତାଳପଣିଆ ହେଲିପ୍ୟାଡ଼ରେ ପହଞ୍ଚିଗଲେ ବୋଧ ହୁଏ ରାଷ୍ଟ୍ରପତି, ଅପଡେଟ୍ କ'ଣ ଆସୁଛି ରୋଶନ, ଆପଣ କ'ଣ ଦେଖାଉଛନ୍ତି ସେଠାରେ? ଦେଖନ୍ତୁ ନୀଳିମା, ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ତାଳବଣିଆ ହେଲିପ୍ୟାଡ଼ରେ ଏବଂ
ତିନୋଟି ହେଲିକପ୍ଟର ରହିଛି, ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର, ତିନୋଟି ହେଲିକପ୍ଟର ରହିଛି। ଦୁଇଟି ହେଲିକପ୍ଟରରେ ରାଷ୍ଟ୍ରପତିଙ୍କର ସୁରକ୍ଷାକର୍ମୀମାନେ ଅଛନ୍ତି ଏବଂ ଗୋଟେ ହେଲିକପ୍ଟର ମଝି ହେଲିକପ୍ଟର ଯେଉଁଟା ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ହେଲିକପ୍ଟରରେ ରାଷ୍ଟ୍ରପତି ନିଜେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ହେଲିକପ୍ଟରରୁ ଓହ୍ଲାଇ ନାହାନ୍ତି, କିନ୍ତୁ ଆମେ ଆଉ ଗୋଟେ ପଟେ ଦେଖୁଛୁ ଗେଟ୍ ଖୋଲିଲାଣି, ଗୋଟେ ହେଲିକପ୍ଟର ଗେଟ୍ ଖୋଲିଲାଣି, ତାଙ୍କର ସୁରକ୍ଷାକର୍ମୀମାନେ ଓହ୍ଲାଉଛନ୍ତି। ତେଣୁ ଯେଉଁ କାର୍ଗେଟ୍ ମଧ୍ୟ ରହିଛି, ଯେଉଁମାନେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ରାଷ୍ଟ୍ରପତି ଯେତେବେଳେ ଓହ୍ଲାଇବେ ତାଙ୍କୁ ପ୍ରଥମେ ରେଡ୍ କାର୍ପେଟ୍ ଜରିଆରେ ସେ ଓହ୍ଲାଇବେ। ତେଣୁ ରେଡ୍ କାର୍ପେଟ୍କୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ରଖାଯାଇଛି, ରାଷ୍ଟ୍ରପତିଙ୍କ ଓହ୍ଲାଇବା ପୂର୍ବରୁ ତଳେ ପ୍ରଥମେ ରେଡ୍ କାର୍ପେଟ୍ ବିଛାଯିବ। ତେଣୁ ସିଧାସଳଖ ଭାବରେ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଯେଉଁ ପ୍ରଶାସନ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଆଇନ ଶୃଙ୍ଖଳା ବିଭାଗର ADG ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସୁରକ୍ଷାକର୍ମୀମାନେ ମୁତୟନ ହୋଇଛନ୍ତି ସମସ୍ତେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ତାଙ୍କର ଯେଉଁ ରାଷ୍ଟ୍ରପତିଙ୍କର କାର୍ଗେଟ୍ ଯିବ, ଯେଉଁଥିରେ ୱାର୍ଣ୍ଣିଂ ଗାଡ଼ି ଯିବ, ୱାର୍ଣ୍ଣିଂ ଭ୍ୟାନ୍ ଯିବ ଏବଂ ତା ପଛକୁ ପଛ ଯେଉଁ ଭେହିକଲ୍ସ ଗୁଡ଼ାକ ଯିବ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଆଉ କିଛି ସମୟ ଭିତରେ ଏଠୁ କାର୍ଗେଟ୍ ବାହାରିବ, ତାପରେ ରାଷ୍ଟ୍ରପତିଙ୍କ କାର୍ଗେଟ୍ ବାହାରିବ ନିଶ୍ଚିତ ଭାବରେ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଇବାକୁ ଚାହିଁବି, ଦେଖନ୍ତୁ ରାଷ୍ଟ୍ରପତିଙ୍କର ସୁରକ୍ଷାକର୍ମୀମାନେ ଓହ୍ଲାଇ ସାରିଲେଣି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଓହ୍ଲାଇବେ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ କାର୍କେଟ୍ ମଧ୍ୟ ଯେଉଁ କାର୍କେଟ୍ ଯେଉଁଟା ରହିଛି ସୁରକ୍ଷା ଦୃଷ୍ଟିରୁ ସ୍ପେଶାଲ କାର୍କେଟ୍, ତାହା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ବର୍ତ୍ତମାନ ରେଡ୍ କାର୍ପେଟ୍ ମଧ୍ୟ ବିଛାଯାଉଛି, ରାଷ୍ଟ୍ରପତି ଓହ୍ଲାଇବେ ଆଉ କିଛି ସମୟ ପରେ। ନୀଳିମା ଦେଖନ୍ତୁ ଆପଣ ଚିତ୍ର ଦେଖିପାରୁଥିବେ, ଆଉ କିଛି ସମୟର ଅପେକ୍ଷା ଯେତେବେଳେ ରାଷ୍ଟ୍ରପତି ଓହ୍ଲାଇବେ ଏବଂ ତାଙ୍କୁ ଏଠୁ ସୁରକ୍ଷା ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଏଠୁ ପୁରୀ ଶ୍ରୀମନ୍ଦିରକୁ ନିଆଯିବ। ନୀଳିମା ବିଲକୁଲ ରୋଶନ, ଆମେ ଯାହା ଦୃଶ୍ୟ ଦେଖିପାରୁଛେ ଆପଣ ଦେଖିପାରୁଛନ୍ତି ମଧ୍ୟ, ରେଡ୍ କାର୍ପେଟ୍ରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ସ୍ୱାଗତ ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଜିଲ୍ଲାପାଳ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାରେ ଯିଏ ଦାୟିତ୍ୱ ରହିଛନ୍ତି ADG ମଧ୍ୟ ରହିଛନ୍ତି, ତା ସହିତ ଯଦି ଆମେ ଦେଖିବା ପୁରୀ SP ମଧ୍ୟ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି, ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତିଙ୍କୁ ସମସ୍ତେ ସ୍ୱାଗତ କରିବେ ଏବଂ ସେଠାରୁ ରାଷ୍ଟ୍ରପତି ତାଙ୍କର କାର୍କେଟ୍ ଯୋଗେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ। ସେଥିପାଇଁ ପୂର୍ବରୁ ଯାହା ପ୍ରୋଟୋକଲ୍ ରହିଥାଏ କି ରାଷ୍ଟ୍ରପତି ଓହ୍ଲାଇବା ପୂର୍ବରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ତନ୍ନତନ୍ନ କରି ଯାଞ୍ଚ କରାଯାଉଛି, ପୋଲିସ ଛାଉଣୀରେ ପରିଣତ ହୋଇଛି ପୁରୀ ସହର ଏବଂ ଇଏ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ତାଳବଣିଆ ହେଲିପ୍ୟାଡ୍, ଯେଉଁଠି ରାଷ୍ଟ୍ରପତି ବର୍ତ୍ତମାନ ହେଲିକପ୍ଟର ଓହ୍ଲାଇବେ ଏବଂ ସେଠାରୁ କାର୍କେଟ୍ ଯୋଗେ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ। ଦେଖନ୍ତୁ କିଭଳି ଭାବେ ରହିଛି ସୁରକ୍ଷା ବ୍ୟବସ୍ଥା, ତନ୍ନତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା ରହିଥିବା ଅଧିକାରୀମାନେ, ସମସ୍ତେ ଅପେକ୍ଷାରତ ରାଷ୍ଟ୍ରପତି କେତେବେଳେ ବିମାନରୁ ହେଲିକପ୍ଟରରୁ ଅବତରଣ କରିବେ, ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ସମସ୍ତଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ପାଛୋଟି ନେବେ ଏବଂ ପାଛୋଟିଲା ପରେ ଶ୍ରୀମନ୍ଦିର ନେଇ ସେଠାରେ ଶ୍ରୀଜୀଙ୍କ ଦର୍ଶନ କରାଇବେ, ତେଣୁ ଯେମିତି କୌଣସି ପ୍ରକାର ଅବ୍ୟବସ୍ଥା ନେବେ। ଇଏ ହେଉଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ଦେଖୁଛନ୍ତି ଆପଣ ଦୃଶ୍ୟ, ହେଲିକପ୍ଟରରୁ ଓହ୍ଲାଇଛନ୍ତି, ସାଥିରେ ଆଜି କମ୍ପାନୀ ଦେଉଛନ୍ତି ରାଷ୍ଟ୍ରପତିଙ୍କର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ସାଥିରେ ରହିଛନ୍ତି। ଗତକାଲଠାରୁ ଯଦି ଆମେ ଦେଖିବା ରାଷ୍ଟ୍ରପତି କିଭଳି ଭାବରେ ଶ୍ରୀଜୀଙ୍କ ଦର୍ଶନ କରିବେ, କାରଣ ଆମେ ଅନେକ ସମୟରେ ମଧ୍ୟ ଦେଖିଛେ କି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ, ସବୁବେଳେ ସେ ମହାପ୍ରଭୁଙ୍କ ବିଷୟରେ ଅନେକ ବ୍ୟାଖ୍ୟାନ କରିଥାନ୍ତି, ତାଙ୍କର କଥାରେ ବିଲକୁଲ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ। ତେଣୁ ଆଜିର ଏଇ ଯେଉଁ ସୁଯୋଗ ରାଷ୍ଟ୍ରପତି ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଉପସ୍ଥିତ ରହିଛନ୍ତି, ସେ ସମସ୍ତ VVIP ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ଯେହେତୁ ଆଜି ଆସିଛନ୍ତି ଶ୍ରୀମନ୍ଦିର ଦର୍ଶନ ପାଇଁ, ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି, ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି, ସେଠୁ ଯେଉଁ 2.5 କିଲୋମିଟର ରାସ୍ତା କାର୍କେଟ୍ ଯୋଗେ ଯିବେ, ଆଗ ପାଇଲଟ ଗାଡ଼ି, ତାପରେ ରାଷ୍ଟ୍ରପତିଙ୍କ ଗାଡ଼ି, ଯଦି ଦେଖିବା ପୁରା କାର୍କେଟ୍ର ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ରାଷ୍ଟ୍ରପତି ଯିବେ। ରାଷ୍ଟ୍ରପତି ଓହ୍ଲାଇବା ପୂର୍ବରୁ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଥାଏ, ଆମେ ଯାହା ଆମେ ଦେଖିଥାଉ କି କୌଣସି VIP ଆସିଲା ପରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଅସୁବିଧା ନ ଉପୁଜେ, କୌଣସି ପ୍ରକାର ତ୍ରୁଟି ନ ଦେଖାଯାଏ, ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ ସେହିଭଳି ବ୍ୟବସ୍ଥା ଆପଣାଯାଇଛି। ସମସ୍ତେ ଅପେକ୍ଷାରତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ରାଷ୍ଟ୍ରପତିଙ୍କ ସାଥିରେ ମଧ୍ୟ ରହିଛନ୍ତି ତାଙ୍କ ସହଧର୍ମିଣୀ ରହିଛନ୍ତି, ପ୍ରଫେସର ଗଣେଶ ଲାଲ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ରହିଛନ୍ତି, ଜିଲ୍ଲାପାଳ ନିଜେ ଉପସ୍ଥିତ ରହିଛନ୍ତି, SP ରହିଛନ୍ତି, ସୁରକ୍ଷା ଦାୟିତ୍ୱରେ ରହିଥିବା ADG ମଧ୍ୟ ରହିଛନ୍ତି। ତେଣୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ରାଷ୍ଟ୍ରପତିଙ୍କର ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥାରେ ସବୁ ପ୍ରକାର ବ୍ୟବସ୍ଥା
ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଯଦି ଆମେ ଦେଖିବା 8ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ରାଷ୍ଟ୍ରପତି 9:05ରୁ 9:45 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବେ। ଶ୍ରୀଜୀଉଙ୍କ ଦର୍ଶନ କରିସାରିଲା ପରେ ମହାଲକ୍ଷ୍ମୀ ଏବଂ ବିମଳାଙ୍କର ଦର୍ଶନ କରିବେ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଶୁଦ୍ଧିକରଣଠାରୁ ଆରମ୍ଭ କରି ଯାହା ପ୍ରତିନିଧି ସୂଚନା ଦେଉଥିଲେ ଆଲୋକ ଆଶୁତୋଷ ଦେଉଥିଲେ କି ସମୟ ପୂର୍ବ ସୂଚନା କି ଆଜି ରାତି 4ଟାରୁ ମନ୍ଦିର ଫିଟାଯାଇଛି। ସେଠି ଦ୍ୱାରପୁଳା ପୂଜା ଠାରୁ ଅବକାଶ ନୀତି ପର୍ଯ୍ୟନ୍ତ ଯାହା ଯାହା ମହାପ୍ରଭୁଙ୍କର ନୀତି ରହିଛି ସେହି ଅନୁସାରେ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯିଏ କୌଳିକ ପଣ୍ଡା ଯିଏ ରହିଛନ୍ତି, ନାରାୟଣ ଗୋଚିକାର ଯିଏ ରହିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବା ରାଷ୍ଟ୍ରପତିଙ୍କ ପାଇଁ ଯାହା ରହିଛି ନୀଳଚକ୍ରରେ ଆଜି ଯେଉଁ ବାନା ବନ୍ଧାଯିବ ସେଥିପାଇଁ ମଧ୍ୟ ସେ ରସିଦ କାଟିଛନ୍ତି। ତେଣୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଯେମିତି ରାଷ୍ଟ୍ରରେ ହିତ ହେବ, ଯେମିତି କୌଣସି ପ୍ରକାର ଦୁଃଖ ଆଉ ଭାରତକୁ ନ ମାଡ଼ି ଆସୁ ସେଥିପାଇଁ ପ୍ରାର୍ଥନା କରିବେ। ତେଣୁ ସେ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସବୁବେଳେ ଦେଖିବାକୁ ମିଳିଥାଏ କୌଣସି ଅତିଥି ଆସିଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ପଟ୍ଟଚିତ୍ର ଦିଆଯାଇଥାଏ, ମାନପତ୍ର ଦିଆଯାଇଥାଏ। ଏ ଦେଖାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓହ୍ଲେଇ ସାରିଛନ୍ତି, ହେଲିପ୍ୟାଡ୍ରେ ଓହ୍ଲେଇ ସାରିଛନ୍ତି, ସାଥିରେ ରହିଛନ୍ତି ସହଧର୍ମିଣୀ। ଏବଂ ଆଜି ବର୍ତ୍ତମାନ ସେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ, ମନରେ ବେଶ ଆଗ୍ରହ ଉତ୍ସାହ ପାଛୋଟି ନେଉଛନ୍ତି। ସାଥିରେ ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ। ତେଣୁ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କ କାର୍କେଡ଼ରେ ବସିସାରିଛନ୍ତି ବା ତାଙ୍କ କାର୍ରେ ବସିସାରିଛନ୍ତି, ଶ୍ରୀମନ୍ଦିର ଅଭିମୁଖେ ବାହାରୁଛନ୍ତି। 2.5 କିଲୋମିଟର ରାସ୍ତା ଯିବେ, ସେ କାର୍କେଡ଼ ଯୋଗେ ଯିବେ, ଶ୍ରୀମନ୍ଦିର ଯିବେ, ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିବେ। ତ ନିଶ୍ଚିତ ଭାବରେ ଜଗତ ସବୁବେଳେ ଏମିତି ତାର ଭକ୍ତଙ୍କୁ ଟାଣି ଆଣିଥାଏ ଦର୍ଶନ କରିବା ପାଇଁ, ତେଣୁ ରାଷ୍ଟ୍ରପତି ବା ଏଥିରୁ କେମିତି ବାଜିବେ। ଜଗନ୍ନାଥ ଧାମ ପୁରୀ ଧାମର ସ୍ୱତନ୍ତ୍ରତା ରହିଛି, ଖାଲି ଭାରତ ନୁହେଁ, ଖାଲି ଓଡ଼ିଶା ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ କାଳିଆର ପ୍ରେମରେ ସମସ୍ତେ ଉବୁଟୁବୁ, ତେଣୁ ରାଷ୍ଟ୍ରପତି ମଧ୍ୟ ଏଥିରୁ ବାଦ ଯାଇନାହାନ୍ତି। ରାଷ୍ଟ୍ରପତି ମଧ୍ୟ ଯେହେତୁ ଓଡ଼ିଶା ଆସୁଛନ୍ତି, ତେଣୁ ଓଡ଼ିଶା ଆସି ଶ୍ରୀଜୀଉଙ୍କର ଦର୍ଶନ କେମିତି ବା ନ କରିବେ, ତେଣୁ ଏହାକୁ ହାତ ଛଡ଼ା ସେ କେମିତି ବା କରିବେ। ତେଣୁ ଶ୍ରୀମନ୍ଦିର ଆଜି ଯିବେ, ଶ୍ରୀଜୀଉଙ୍କ ଦର୍ଶନ କରିବେ, ସେଠି ପୂଜାର ବ୍ୟବସ୍ଥା କରାଯାଇଛି। ତାଙ୍କର କୋଳିକ ପଣ୍ଡା ଯିଏ ରହିଛନ୍ତି ମହାପ୍ରଭୁଙ୍କର, ସେ ଆଜି ଯେଉଁ ପୂଜାରେ ସାହାଯ୍ୟ କରିବେ, କିଭଳି ଭାବରେ ପୂଜା କରାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ରହିଛନ୍ତି, ରାଜ୍ୟପାଳ ବି ରହିଛନ୍ତି, ଅନେକ ସମୟରେ ମଧ୍ୟ ରାଜ୍ୟପାଳ ଗସ୍ତ କରିଛନ୍ତି ପୁରୀ ଠାକୁରଙ୍କ ଦର୍ଶନ କରିବା ପାଇଁ। ଅନ୍ୟପଟେ ଯଦି ଦେଖିବା ଯେଉଁଭଳି ଭାବରେ କୋଭିଡ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା ପାଖାପାଖି 8ରୁ 9 ମାସ ଧରି, ତାପରେ ଯେଉଁ ଦର୍ଶନ ପାଇଁ ବ୍ୟବସ୍ଥା କରାଗଲା ବା ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା, ମନ୍ଦିର ଖୋଲାଗଲା, ତେଣୁ ଭକ୍ତମାନ ଯେଉଁ ବ୍ୟାକୁଳ ହୋଇ ରହିଥିଲା ବର୍ଷେକାଳ ଠାକୁରକୁ ନ ଦେଖି, କାଳିଆକୁ ନ ଦେଖି, ସାଧାରଣ ଜନତା ତ ବେଶ୍ ଖୁସି, ଶ୍ରଦ୍ଧାଳୁ ତ ବେଶ୍ ଖୁସି। ତେଣୁ ରାଷ୍ଟ୍ରପତି ମଧ୍ୟ ଯେଉଁ ବର୍ଷେକାଳ ବନ୍ଦ ହୋଇଥିଲା ହୁଏତ ଆସିପାରିନଥିଲେ, ତେଣୁ କାରଣ ଯାହା ନିୟମ ରହିଥାଏ କି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ହେଲେ ହିଁ ଆସିଥାନ୍ତି, ତେଣୁ ଓଡ଼ିଶା ଆସିବା ପରେ ଶ୍ରୀଜୀଉଙ୍କ ଦର୍ଶନ କରି ଫେରିବା କେମିତି ଯିବେ ସେ, ସେଥିପାଇଁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସେ ଆଜି ପୁରୀ ଅଭିମୁଖେ ଯାଇଛନ୍ତି। ପୁରୀ ଗସ୍ତ ଅଲରେଡ଼ି ପୁରୀରେ ପହଞ୍ଚି ସାରିଛନ୍ତି, କାର୍କେଡ଼ ମଧ୍ୟ କିଛି ସମୟ ପରେ ବାହାରିଯିବ, ଯାହା ଆପଣ ଦୃଶ୍ୟ ଦେଖିପାରୁଛନ୍ତି ପୁରୀ ତାଳବଣିଆରୁ ସିଧାସଳଖ ଦୃଶ୍ୟ। ଗୋଟେପଟେ ଦେଖନ୍ତୁ ଶ୍ରୀମନ୍ଦିର ସମ୍ମୁଖରେ କେମିତି ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ଆପଣ ଦେଖୁଛନ୍ତି ପୁରୀ ତାଳବଣିଆରେ ଏହି ଦୃଶ୍ୟ ହେଉଛି, 2-2 ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେପଟେ ଦେଖୁଛନ୍ତି ଶ୍ରୀମନ୍ଦିରରେ କେମିତି ବ୍ୟବସ୍ଥା କରାଯାଇଛି, ସେଠି ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସମୁଦାୟ ଯେଉଁ ସାହି ରହିଛି ଶ୍ରୀମନ୍ଦିରକୁ ଯେଉଁ ସାହି କନେକ୍ଟ କରିଛି, ଯୋଗାଯୋଗ କରୁଛି, 14 ସାହି, ସେ ସାହିକୁ ସିଲ୍ କରି ଦିଆଯିବ, ଯାହା ପୂର୍ବରୁ ସୂଚନା ରହିଥିଲା। ତେଣୁ ଯେମିତି କୌଣସି ସାଧାରଣ ଜନତା ସାମ୍ନାକୁ ନ ଆସିଥାନ୍ତି ବା ଟ୍ରାଫିକ୍ ପରିସ୍ଥିତି ନ ଉପୁଜେ, ତେଣୁ ଇଏ ହେଉଛି ଗୋଟେପଟେ ଶ୍ରୀମନ୍ଦିରର ବ୍ୟବସ୍ଥା। ଅନ୍ୟପଟେ ଦେଖୁଛନ୍ତି ଆପଣ ତାଳବଣିଆରୁ ସିଧାସଳଖ ଦୃଶ୍ୟ, ତାଳବଣିଆରୁ ଯେଉଁଭଳି ଭାବରେ ରହିଛି ପ୍ରୋଟୋକଲ୍ ଅନୁଯାୟୀ, ପ୍ରଥମେ ପାଇଲଟ୍ ଗାଡ଼ି ଯିବ, ତାପରେ ପୋଲିସ ଗାଡ଼ି ଯିବ, ତାପରେ ରାଷ୍ଟ୍ରପତିଙ୍କ କାର୍କେଡ଼ ମଝିରେ ଯିବ, ତେଣୁ ସେହିଭଳି ଭାବରେ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ପ୍ରଥମ ନାଗରିକ ମହାମୟୀ ରାଷ୍ଟ୍ରପତି ଆଜି ପୁରୀ ଗସ୍ତ କରୁଛନ୍ତି, ତେଣୁ ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ରୋଶନଙ୍କ ପାଖକୁ ଯିବା, ରୋଶନ କ'ଣ ଦେଖୁଛନ୍ତି ଆପଣ ଅପଡେଟ୍, ରାଷ୍ଟ୍ରପତି ବାହାରିଲେଣି କି ଶ୍ରୀମନ୍ଦିର ଅଭିମୁଖେ? ଦେଖନ୍ତୁ ନୀଳିମା, ରାଷ୍ଟ୍ରପତିଙ୍କ କାର୍ଗେଟ୍ ବାହାରି ସାରିଛି ଏବଂ ପାଇଲଟ୍ ଗାଡ଼ିର ପଛେ ପଛେ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ବାହାରି ସାରିଛି। ଏହା ପଛେ ପଛେ ତାଙ୍କ ଧର୍ମପତ୍ନୀ ମଧ୍ୟ ବସିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଗୋଟେ ଅନ୍ୟ ଗାଡ଼ିରେ ଅଛନ୍ତି, ତା ସହିତ ବିଧାୟକ, ତା ସହିତ ମନ୍ତ୍ରୀ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କ ଗାଡ଼ି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବାହାରିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ବାହାରି ସାରିଛନ୍ତି ଜଗନ୍ନାଥ ମନ୍ଦିର ଅଭିମୁଖେ। ଆଉ 5-10 ମିନିଟ୍ ସମୟ ଲାଗିବ ରାଷ୍ଟ୍ରପତିଙ୍କ କାର୍ଗେଟ୍ ପହଞ୍ଚିବାରେ ଏବଂ ତାପରେ ରାଷ୍ଟ୍ରପତି ଯାହା ସମୟ ଧାର୍ଯ୍ୟ ରହିଛି, ଯାହା ଅନୁମାନ କରାଯାଉଛି ଯେ ଯେଉଁ ସିଡ୍ୟୁଲ୍ ରହିଥିଲା ରାଷ୍ଟ୍ରପତିଙ୍କ ଟାଇମ୍ ସିଡ୍ୟୁଲ୍, ସଠିକ୍ ସିଡ୍ୟୁଲ୍ ଅନୁସାରେ ବର୍ତ୍ତମାନ ଚାଲିଛି ଏବଂ ଠିକ୍ 9ଟା ପାଖାପାଖି 9ଟାରେ ରାଷ୍ଟ୍ରପତି ପହଞ୍ଚିବେ ଜଗନ୍ନାଥ ମନ୍ଦିରରେ ଏବଂ ତାପରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଜଗନ୍ନାଥ ମନ୍ଦିର ଭିତରେ ରହିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତେଣୁ ଗୋଟେ ପରେ ଗୋଟେ ଗାଡ଼ି ବାହାରୁଛି, ଆପଣ ଚିତ୍ର ଦେଖିପାରୁଥିବେ ଏବଂ ବର୍ତ୍ତମାନ ଯେଉଁ ସ୍ପେଶାଲ ଟାର୍ଗେଟ୍ କରାଯାଇଥିଲା ତାହା ବର୍ତ୍ତମାନ ବାହାରି ସାରିଛି ଏଠୁ ପୁରୀ ମନ୍ଦିର ଅଭିମୁଖେ। ନୀଳିମା, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ରୋଶନ?
ଦେଖନ୍ତୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ତ ପୂର୍ବରୁ କଡ଼ାକଡ଼ି କରାଯାଇଥିଲା ଏବଂ କିଭଳି ଭାବରେ ପାଇଲଟିଂରେ କିଛି ଅସୁବିଧା ନ ହେବ ଏବଂ ଯେଉଁ ରୁଟ୍ରେ ଯିବ ସେ ରୁଟ୍ରେ କିଛି ପ୍ରୋବ୍ଲେମ୍ ନ ହେବ ସେ ସବୁକୁ ବିଶେଷ କରି ଆଖି ଆଗରେ ରଖାଯାଇଛି ଏବଂ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅପଡେଟ୍ ରହିଛି ଆପଣଙ୍କ ପାଖରେ ତାଳବଣିଆରୁ କୋଉ ରୁଟ୍ ଦେଇ ଯିବେ ଶ୍ରୀମନ୍ଦିର ଦେଖନ୍ତୁ ସ୍ପେସିଫିକ୍ ରୁଟ୍ ବିଷୟରେ ତ କୌଣସି ସୂଚନା ଦିଆଯାଇ ନାହିଁ କିନ୍ତୁ ଯେଉଁ ରୁଟ୍ ଦେଇଯିବେ ସେହି ରୁଟ୍ରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଯେହେତୁ ପୁରୀରୁ ଏଠୁ ତାଳବଣିଆ ସହରଠୁ କିଛି ସହର ମଧ୍ୟ ଭାଗରୁ ଯେଉଁଠୁ ପୁରୀ ମନ୍ଦିର ରହିଛି ସେଇଠୁ 2-3 କିଲୋମିଟର ଦୂରରେ ରହିଛି ତେଣୁ ଯେଉଁ ରୁଟ୍ ଦେଇଯିବେ ସେହି ରୁଟ୍କୁ ଅଲରେଡ଼ି କ୍ଲିନ୍ କରାସରିଛି ଏବଂ ଅଧଘଣ୍ଟା ପୂର୍ବରୁ ରୁଟ୍କୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି ନୀଳିମା ଆଲୋକଙ୍କ ପାଖକୁ ଯିବି ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଅପଡେଟ୍ ଯାହା ରାଷ୍ଟ୍ରପତି ବାହାରି ସାରିଛନ୍ତି ଶ୍ରୀମନ୍ଦିର ଅଭିମୁଖେ ସେଠି ଆପଣ ବ୍ୟବସ୍ଥା କେମିତି ଦେଖାଉଛନ୍ତି ଆଲୋକ ଦେଖନ୍ତୁ ଯାହା ପ୍ରତିନିଧି ରୋଶନ ରଥ ସୂଚନା ଦେଉଥିଲେ ବର୍ତ୍ତମାନ ସ୍ୱତନ୍ତ୍ର କ୍ୟାରେଟ୍ ଯୋଗେ ମଧ୍ୟ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ବାହାରି ପଡ଼ିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଆଉ କିଛି ସମୟ ପରେ ଶ୍ରୀମନ୍ଦିର ସମ୍ମୁଖରେ ଆସି ପହଞ୍ଚିବେ ଆପଣ ଦେଖୁଛନ୍ତି ସେଥିପାଇଁ ଗଜପତି ମହାରାଜ ଦିବ୍ୟ ସିଂ ଦେବ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆସିଛନ୍ତି ହରି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତମାମ ପୋଲିସର ବରିଷ୍ଠ ଅଧିକାରୀ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଯାହା ସିଡ୍ୟୁଲ୍ ରହିଛି ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଆସିବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଅର୍ଥାତ୍ ଭାରତର ପ୍ରଥମ ନାଗରିକ ଆସିବେ ତାଙ୍କୁ ଗଜପତି ମହାରାଜ ଖଣ୍ଡୁଆ ପାଟ ଦେଇକି ସ୍ୱାଗତ କରିବେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯୋଉ 2.5 କିଲୋମିଟର ରାସ୍ତା କେମିତି ରାଷ୍ଟ୍ରପତି ଯିବେ କୋଉ କୋଉ ରୁଟ୍ ଦେଇକି ପ୍ରାୟ ଯାଆନ୍ତି ଯାହା ପୁରୀରୁ ଆପଣ ତ ପୁରୀ ବିଷୟରେ ବହୁତ ଭଲକି ଜାଣିଛନ୍ତି କୋଉ ରୁଟ୍ ଚାର୍ଟ ତିଆରି କରାଯାଇଥାଏ କାରଣ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଗୋଟେ ରୁଟ୍ ଚାର୍ଟ ଥାଏ କି ରାଷ୍ଟ୍ରପତି କୋଉ କୋଉ ଜାଗା ଦେଇଯିବେ ତାକି ସେ ଅଞ୍ଚଳରେ କେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଆଞ୍ଚ ନ ଆସୁ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି କେମିତି ଯାଇ ରାଷ୍ଟ୍ରପତି ପହଞ୍ଚିବେ ତାଳବଣିଆରୁ ଶ୍ରୀମନ୍ଦିର ଦେଖନ୍ତୁ ତାଳବଣିଆରୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ବାହାରିବେ ସେ ସିଧାସଳଖ ତାଳବଣିଆରୁ ଚକ୍ରତୀର୍ଥ ରୋଡ଼ ଦେଇକରି VIP ରୋଡ଼ ଦେଇକି ସୁବାସ ବସ୍ ଛକ ଦେଇକି ବଡ଼ ଡାକ୍ତରଖାନା ଛକ ଆସିବେ ଏବଂ ବଡ଼ ଡାକ୍ତରଖାନା ଛକରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଆସିବେ ଏବଂ ଯେଉଁ କଥା କହୁଥିଲେ ଆପଣ ସମସ୍ତ ଗଳିକନ୍ଦି ରାସ୍ତାଘାଟ ସବୁକିଛି ସିଲ୍ କରାଯାଇଛି କୌଣସି ଲୋକଙ୍କୁ ମଧ୍ୟ ବାହାରକୁ ଛଡ଼ାଯାଉନାହିଁ ଏବଂ ସିଧାସଳଖ ଆଉ କିଛି ସମୟ ପରେ ଆମେ ତାଜା ଦୃଶ୍ୟ ଦେଖିବାକୁ ଚାହୁଁ ଯେହେତୁ କ୍ୟାରେଟ୍ ବାହାରି ଯାଇଛି ବୋଲି ଆପଣ ନୀଳିମା ସୂଚନା ଦେଉଛନ୍ତି ରୋଶନ ସୂଚନା ଦେଉଛନ୍ତି ତ ନିହାତି ଭାବରେ ଏଠି ଦେଖୁଛନ୍ତି ଗଜପତି ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି ଛତିଶା ନିଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବାକୁ ଏବଂ ନିହାତି ଭାବେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କହିପାରିବା ସେବାୟତମାନେ ତ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବିଶେଷ କରି ତାଙ୍କ କୌଳିକ ପଣ୍ଡା ଯିଏକି ନାରାୟଣ ଗୋଚିକାର ରହିଛନ୍ତି ସିଏ ମଧ୍ୟ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଉ ଗୋଟେ ତାଜା ଦୃଶ୍ୟ ମୁଁ ନୀଳିମା ଆପଣଙ୍କୁ ଦେଖାଇବାକୁ ଚାହିଁବି ସୁରକ୍ଷା ବ୍ୟବସ୍ଥାକୁ ତ ନୀଳିମା ଆପଣ ଜାଣିଛନ୍ତି ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମଧ୍ୟ ଆକାଶ ମାର୍ଗରୁ ମଧ୍ୟ ନିରୀକ୍ଷଣ କରାଯାଇଥିଲା ବର୍ତ୍ତମାନ ଆପଣଙ୍କୁ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବି ଯେଉଁ ସୁରକ୍ଷା କର୍ମୀମାନେ ନିୟୋଜିତ ହୋଇଛନ୍ତି ରାଷ୍ଟ୍ରପତିଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଆପଣ ଦେଖୁଛନ୍ତି ସିଧାସଳଖ ସେମାନେ ମଧ୍ୟ ବାଇନା କୁଲରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରୁଛନ୍ତି ଛାତ ଉପରୁ ମଠ ଯେଉଁ ଉଚ୍ଛେଦ ହୋଇଛି ଯେଉଁ ମଠ ଗୁଡ଼ିକ ସେ ମଠର ଛାତ ଉପରୁ ବାଇନା କୁଲରରେ ସିଧାସଳଖ ନିରୀକ୍ଷଣ କରୁଛନ୍ତି କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି ନାହିଁ କାଳେ କୌଣସି ସନ୍ଦିଗ୍ଧ ରହିଯାଇଥିବ ସେଥିପାଇଁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବାଇନା କୁଲର ଯୋଗେ ସମ୍ପୂର୍ଣ୍ଣ ସ୍ଥିତିକୁ ଛାତ ଉପରୁ ନିରୀକ୍ଷଣ କରୁଛନ୍ତି ସୁରକ୍ଷା କର୍ମୀମାନେ ତ ସୁରକ୍ଷାକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଛି ନୀଳିମା ରାଷ୍ଟ୍ରପତିଙ୍କ ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ସମାଜ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତମାନେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯିବେ ଯାହା କିଛି ସମୟ ପୂର୍ବରୁ ଆମକୁ ଶ୍ରୀମନ୍ଦିର ପ୍ରଶାସନର ଯିଏ ରହିଛନ୍ତି ଉନ୍ନୟନ ପ୍ରଶାସକ ଅଜୟ ଜେନା ଯାହା ଆମକୁ ସୂଚନା ଦେଉଥିଲେ 26 ଜଣ ସେବାୟତ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବେ ସେମାନଙ୍କର ମଧ୍ୟ 2-3 ଦିନ ପୂର୍ବରୁ କୋଭିଡ୍ ଟେଷ୍ଟ ସରିଛି ଏବଂ 20-22 ଜଣ ପ୍ରଶାସନିକ ଅଧିକାରୀ ଯିବେ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯେହେତୁ ଯେତିକି ନୀଳିମା ସମୟ ବଢ଼ି ଚାଲିଛି ସମସ୍ତଙ୍କ ମନରେ ସେତିକି ଉତ୍କଣ୍ଠା ଭରି ଯାଇଛି କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କୁ ଆମେ ଏ ପୂର୍ବ ବୁଲେଟିନ୍ରେ ଦେଖାଇଥିଲୁ କିଛି ସ୍ଥାନୀୟ ସାଧାରଣ ଜନସାଧାରଣ ହୁଅନ୍ତୁ କିମ୍ବା ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ ସମସ୍ତେ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରିକି ଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱଚକ୍ଷୁରୁ ଦେଖିବେ କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଛି ରାସ୍ତାଘାଟ ମଧ୍ୟ ବ୍ୟାରିକେଡ୍ର ତାଜା ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ବ୍ୟାରିକେଡ୍ ବାହାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ତାଙ୍କୁ ମଧ୍ୟ ନିଜ ସ୍ୱଚକ୍ଷୁରୁ ଦେଖିବେ ତ ନିଶ୍ଚିତ ଭାବରେ ଏ ସିଂହଦ୍ୱାର ପରିବେଶ କିଛି ସମୟ ପୂର୍ବରୁ ପୁରା ଲୋକାରଣ୍ୟ ଥିଲା କିନ୍ତୁ ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତି କ୍ୟାରେଟ୍ ଯୋଗେ ବାହାରି ସାରିଲେଣି ସେଥିପାଇଁ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହି ସିଂହଦ୍ୱାର ବ୍ୟାରିକେଡ୍ ସମୁଦ୍ରରୁ ହଟିଆ ଦିଆଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ବ୍ଲକିଂ କରାଯାଇଛି ପୁରୀର ଆମେ କହିପାରିବା ପ୍ରାୟତଃ ପାଖାପାଖି 20 ଜାଗାରେ ବ୍ଲକିଂ କରାଯାଇଛି ତାଳବଣିଆ ଠାରୁ ଆରମ୍ଭ କରି କହିପାରିବା ଚକ୍ରତୀର୍ଥ ରୋଡ଼ ସୁବାସ ବସ୍ ଛକ
ଭିଆଇପି ରୋଡ୍, ବଡ଼ ଡାକ୍ତରଖାନା ଛକ ଏବଂ ବଡ଼ ଡାକ୍ତରଖାନା ଛକରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯେତେଟା ସାହି ଗଳି କନ୍ଦି ରହିଛି ସବୁ କିଛି ବ୍ୟାରିକେଟିଂ ମାଧ୍ୟମରେ ସିଲ୍ କରାଯାଇଛି, କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ପୋଲିସ ପ୍ରଶାସନ ବେଶ୍ ସଜାଗ ରହିଛି। କିନ୍ତୁ ବଡ଼ କଥା ହେଉଛି ଗଜପତି ମହାରାଜ ନିଜେ ମଧ୍ୟ ଆସିଛନ୍ତି ହରି, ଗଜପତି ମହାରାଜ ସ୍ୱାଗତ କରିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସ୍ୱାଗତ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ କ୍ୟାରକେଟ୍ ହେଉଛି, କ୍ୟାରକେଟ୍ ଯଦିଓ ବାହାରି ସାରିଲାଣି, ଆଉ ସ୍ୱଳ୍ପ ସମୟର ଅପେକ୍ଷା, ଆଉ ସ୍ୱଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ ଏବଂ ଏହାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଗର୍ଭଗୃହ ଭିତରକୁ ଯିବେ। ତାଙ୍କ ଯିଏ ରହିଛନ୍ତି କୌଳିକ ପଣ୍ଡା ନାରାୟଣ ଗୋଚିକାର ସ୍ୱାଗତ କରିବେ ଏବଂ ଗର୍ଭଗୃହ ଭିତରକୁ ନେଇକି ଦର୍ଶନ କରିବା ପରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିରରେ ମଧ୍ୟ ଦର୍ଶନ କରାଇକି ବେହରଣ ଜଳଦେଇ ପ୍ରସ୍ଥାନ କରିବେ। କିନ୍ତୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଷ୍ଟ୍ରପତିଙ୍କ ନାମରେ ନୀଳିମା ଏକ ଧ୍ୱଜା ବା ଏକ ବାନା, 14 ହାତିଆ ବାନା, ନୀଳଚକ୍ରର ପ୍ରଥମ ବାନା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲାଗିବ, ଯାହାକି ଗୋଟେ ରସିଦ ମଧ୍ୟ ତାଙ୍କର କୌଳିକ ପଣ୍ଡା 322 ଟଙ୍କାର ରସିଦ ମଧ୍ୟ କାଟି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରିବେଶ ଆଜି ଦେଖିବାକୁ ମିଳିଛି, ଯେହେତୁ ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ସପରିବାର ସହିତ ଆସୁଛନ୍ତି। ସାଙ୍ଗରେ ମଧ୍ୟ ଆପଣ ଯାହା ସୂଚନା ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ତାଳବଣିଆରେ ଯଦି ଆମେ ବ୍ୟାପକ ବ୍ୟବସ୍ଥା କଥା କହିବା, ପୁରୀ ଜିଲ୍ଲାପାଳ ଯିଏ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ନିଜେ ଅଛନ୍ତି ଏବଂ କହିପାରିବା ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ପୁରୀ ଜିଲ୍ଲାପାଳ ଏବଂ ଛତିଶା ନିଯୋଗର ମହାନାୟକ ପୁରୀ ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି। ନୀଳିମା ଆଉ କିଛି ସମୟର ଅପେକ୍ଷା, ବୋଧ ହୁଏ ଆଉ 3-4 ମିନିଟର ଅପେକ୍ଷା, 3-4 ମିନିଟ ଭିତରେ ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ବ୍ଲୁବୁକ୍ ସିକ୍ୟୁରିଟି ଜରିଆରେ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ପହଞ୍ଚିବେ ଜିଲ୍ଲାପାଳ, ପୁରୀ ଏସ୍ପି, ଛତିଶା ନିଯୋଗର ମହାନାୟକ, ଗଜପତି ମହାରାଜ, ତମାମ ପ୍ରଶାସନିକ ଅଧିକାରୀ, ନାରାୟଣ ଗୋଚିକା ଯିଏ ରହିଛନ୍ତି, ଯିଏ ସେବାୟତ ଯିଏ ରହିଛନ୍ତି ବା କୌଳିକ ପଣ୍ଡା ଯିଏ ରହିଛନ୍ତି, ତାଙ୍କର ସମସ୍ତେ ଅପେକ୍ଷା ରହିଛନ୍ତି। ସମର୍ଥ ବର୍ମା ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, କ୍ରିଷନ କୁମାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ ଦେଖିପାରୁଛେ। ଆଲୋକ ଆଉ ଗୋଟେ କଥା ହେଲା, ଆମେ ସବୁବେଳେ ଦେଖୁଥାଏ ଯେ କୌଣସି ଅତିଥି ଆସନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପହାର ଦିଆଯାଇଥାଏ, ମହାପ୍ରଭୁଙ୍କ ବାନା ହେଉ ବା ପଟ୍ଟଚିତ୍ର ହେଉ ବା ମହାପ୍ରଭୁଙ୍କର ବିଗ୍ରହ ହେଉ, ତେଣୁ ଏଥର କ'ଣ ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କ ଉପହାର ପାଇଁ, କିଛି ବ୍ୟବସ୍ଥା କରାଯାଇଛି କି, କ'ଣ ସୂଚନା ରହିଛି କି ଆପଣଙ୍କ ପାଖରେ କିଛି? ରାଷ୍ଟ୍ରପତି ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚିବେ, ସେତେବେଳେ ତାଙ୍କୁ ଛତିଶା ନିଯୋଗର ଯିଏ ରହିଛନ୍ତି ମହାନାୟକ ସିଏ କିମ୍ବା ଗଜପତି ମହାରାଜ ଦିବ୍ୟ ସିଂହଦେବ ତାଙ୍କୁ ପ୍ରାଥମିକ ଭାବରେ ଖଣ୍ଡୁଆ ଉପହାର ଦେଇପାରନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଖଣ୍ଡୁଆ ପ୍ରିୟ ଠାକୁର, ତ ଖଣ୍ଡୁଆ ଉପହାର ହିଁ ଦେଇପାରନ୍ତି ବୋଲି ଯାହା ସୂଚନା ରହିଛି। କିନ୍ତୁ ଯେତେବେଳେ ଆମେ କହିପାରିବା ସିଏ ତ ସବିଶେଷ ପଛରେ ଜଣାପଡ଼ିବ କ'ଣ ଉପହାର ତାଙ୍କୁ ଦିଆଯାଉଛି, କିନ୍ତୁ ପ୍ରାଥମିକ ଭାବରେ ତାଙ୍କୁ ଖଣ୍ଡୁଆ ଉପହାର ଦିଆଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ସୁରକ୍ଷା ବ୍ୟବସ୍ଥା ପ୍ରତିଦିନ ଆପଣ ଦେଖ, ଏମିତି ତ ସବୁବେଳେ ଭକ୍ତଙ୍କ ଗହଳିରେ ଫାଟି ପଡ଼ିଥାଏ ବଡ଼ ଦାଣ୍ଡ, ଆଜି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି କେତେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ରର ପରିବେଶ ଏବଂ ଖାସ କରି ବଡ଼ ଦାଣ୍ଡ ପରିବେଶ ଆପଣ କ'ଣ ଦେଖୁଛନ୍ତି? ଅନ୍ୟପଟେ ଆମେ ଦେଖୁଛେ ମଧ୍ୟ ଶ୍ରୀମନ୍ଦିରକୁ ଆଜି ବେଶ ସୁନ୍ଦର ଭାବରେ ମଧ୍ୟ ସଜାଯାଇଛି ଆଲୋକ। ନିଶ୍ଚିତ ଭାବେ ନୀଳିମା, ଆମେ ସକାଳ 6:00 ଶ୍ରୀମନ୍ଦିର ପାଖରେ ଠିଆ ହେଇଛୁ, ଶ୍ରୀମନ୍ଦିରର ତାଜା ସ୍ଥିତି ଦେଖୁଛୁ, ସମ୍ପୂର୍ଣ୍ଣ ରୂପେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ୁଛି। ଅନ୍ୟପଟେ ଆଉ ଟିକେ ନିଆରା ଦୃଶ୍ୟ, ଫୁଲ ସଜାର ସେ ତାଜା ଦୃଶ୍ୟକୁ ଦେଖାଇବାକୁ ଚାହିଁବେ। ଆମ ଦର୍ଶକମାନେ ଦେଖିବେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବାକୁ ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିରକୁ ସୁସଜ୍ଜିତ ଫୁଲରେ ସଜ୍ଜିତ କରାଯାଇଛି। କିନ୍ତୁ ଆପଣ ଯେଉଁ କଥା ପଚାରିଲେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଥିଲା, ଆମେ ନୀଳିମା ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ। ବୋଧ ହୁଏ କାର୍କେଟ୍ ପଳେଇ ଆସିଛି, କାରଣ ଆଉ କିଛି ସମୟ ପରେ ଯାହା ସୂଚନା ରହିଥିଲା ତାଳବଣିଆ ହେଲିପ୍ୟାଡ୍ରୁ କାର୍କେଟ୍ ଛଡ଼ାଯାଇଛି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କର କାର୍କେଟ୍ ମଧ୍ୟ ଆସି ପହଞ୍ଚିବ। କିନ୍ତୁ ବଡ଼ କଥା ହେଉଛି ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ରହିଥିଲା, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅହେତୁକ ଉତ୍କଟ ଥିଲା, ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ। କିନ୍ତୁ ଯେହେତୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଭକ୍ତ ଶ୍ରଦ୍ଧାଳୁଙ୍କୁ ହଟେଇ ଦେଇଛି, ତ ନିହାତି ଭାବରେ ଆମେ ସେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ। ବୋଧ ହୁଏ ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ମଧ୍ୟ ପଳେଇ ଆସିଲାଣି ନୀଳିମା, ସିଧାସଳଖ ଦୃଶ୍ୟ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକ ଦେଖୁଛନ୍ତି କିଭଳି ଭାବରେ ବ୍ଲୁ ବୁକ୍ ସିକ୍ୟୁରିଟି ମାଧ୍ୟମରେ ରାଷ୍ଟ୍ରପତି ଆସିଛନ୍ତି, କ୍ୟାରକେଟ୍ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସାମ୍ନାରେ ଏବଂ ଆପଣ ଦେଖୁଛନ୍ତି କାର୍କେଟ୍ ମଧ୍ୟ ଆସି ପହଞ୍ଚି ସାରିଛି, କାରଣ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା 9:05-9:45 ପର୍ଯ୍ୟନ୍ତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀଜୀଉଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଳିକ ପଣ୍ଡା ନାରାୟଣ ଗୋଚିକାର ମଧ୍ୟ ଅପେକ୍ଷାରତ କି ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚିବେ, ତେଣୁ ସେ ମୁଖ୍ୟ ଦେଖିବା ଯଦି ପୁରାପୁରି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତାଙ୍କୁ ପାଛୋଟି ନେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ନିଜେ ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯାହା ବି ସୂଚନା ରହିଛି କି ସୀମିତ ସେବାୟତଙ୍କ ମଧ୍ୟରେ ରାଷ୍ଟ୍ରପତି ଯିବେ, ରାଷ୍ଟ୍ରପତିଙ୍କ ସହିତ ସୀମିତ ସେବାୟତ ଯିବେ, ମହାପ୍ରଭୁଙ୍କ ଯେଉଁ ପୂଜାର୍ଚ୍ଚନା ସେ କରିବେ, ତାଙ୍କୁ ସହଯୋଗ କରିବେ, ତେଣୁ ସେହି ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ
ଦେଖୁଛନ୍ତି ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି ପୁରୀ ଜିଲ୍ଲାପାଳ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ରହିଛନ୍ତି ଏବଂ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଆଲୋକ ରହିଛନ୍ତି ପ୍ରତିନିଧି ଦେଖୁଛନ୍ତି ଆପଣ ଦୃଶ୍ୟ ପ୍ରଫେସର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାହାରି ସାରିଛନ୍ତି ଏବଂ ଯୋଉ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ସେଠି ଯୋଉ ମିଳନ ମାନେ ପୁରୀ ଅଭିମୁଖୀ ଆସିବା ପରେ ଯୋଉ ଆଗ୍ରହ ଯୋଉ ଉତ୍ସାହ ସମସ୍ତଙ୍କ ଭିତରେ ରହିଥାଏ ବେଶ ସ୍ପଷ୍ଟ ପାରି ହୋଇପଡ଼ୁଛି ଖାଲି ରାଷ୍ଟ୍ରପତି ନୁହଁନ୍ତି ରାଷ୍ଟ୍ରପତିଙ୍କ ସହପରିବାର ଆସିଛନ୍ତି ଧର୍ମପତ୍ନୀ ମଧ୍ୟ ରହିଛନ୍ତି ତାଙ୍କ ସହିତ ଶ୍ରୀଜୀଉଙ୍କ ଦର୍ଶନ କରିବେ ମହାପ୍ରଭୁଙ୍କ ଦର୍ଶନ କରିବେ ଆଶିଷ ନେବେ ଏବଂ ଜାତି ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ କି ଦେଶ କିଭଳି ଭାବରେ କରୋନା ମୁକ୍ତ ହେଉ ଏବଂ ସବୁକିଛି ଭାରତ ଠିକ୍ଠାକ୍ ଭାରତରେ ଭାରତବାସୀ ସବୁବେଳେ ସୁସ୍ଥ ରୁହନ୍ତୁ ସମୃଦ୍ଧ ରୁହନ୍ତୁ ତେଣୁ ସେ ନେଇ ପ୍ରାର୍ଥନା କରିବେ ବୋଲି ମଧ୍ୟ ଯାହା ସୂଚନା ରହିଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି ଆଜି ଏକ ସ୍ୱତନ୍ତ୍ର ବାନା ମଧ୍ୟ ଲାଗିବ ନୀଳଚକ୍ରରେ 14 ହତ୍ୟା ବାନା ଯାହା ପ୍ରତିନିଧି ଆଲୋକ କି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଆଲୋକ ପାଖକୁ ଯିବା ପାଇଁ ଯିବେ ଆଲୋକ ଆପଣ କ'ଣ ଦେଖୁଛନ୍ତି ରାଷ୍ଟ୍ରପତି ତ ପହଞ୍ଚି ସାରିଛନ୍ତି ସପରିବାର ସହିତ ଗଜପତି ମହାରାଜ ଉପସ୍ଥିତ ରହିଛନ୍ତି ରାଜ୍ୟପାଳ ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ରହିଛନ୍ତି ବିଭିନ୍ନ ଅଫିସିଆଲ୍ସ ମଧ୍ୟ ରହିଛନ୍ତି କ'ଣ ଦେଖୁଛନ୍ତି ଆପଣ ନିଶ୍ଚିତ ଭାବରେ ନୀଳିମା ଆମେ କହିପାରିବା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାମହିମ ରାଷ୍ଟ୍ରପତି ଭାରତବର୍ଷର ପ୍ରଥମ ନାଗରିକ ଆସି ପହଞ୍ଚି ଯାଇଛନ୍ତି ସପରିବାର ସହିତ ଆସି ପହଞ୍ଚିଛନ୍ତି ତାଙ୍କ ସହିତ ଗଜପତି ମହାରାଜ ତାଙ୍କୁ ସ୍ୱାଗତ କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଫେସର ଗଣେଶୀ ଲାଲ ଯିଏକି ରହିଛନ୍ତି ମହାମହିମ ରାଜ୍ୟପାଳ ଛତିଶା ନିଯୋଗର ମହାନାୟକ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପୁରୀ ଏସ୍ପି କେ ବିଶାଲ ସିଂ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଦୃଶ୍ୟ କାରଣ ୟା ପୂର୍ବରୁ 2018 ମାର୍ଚ୍ଚ 18ରେ ମହାମହିମ ରାଷ୍ଟ୍ରପତି ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କ କୌଳିକ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ ମହାପ୍ରଭୁଙ୍କ ଠାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ପ୍ରାର୍ଥନା କରିଥିଲେ ପୁଣି ଥରେ କେବେ ଜଗାର ଡୋରି ଲାଗିବ ପୁଣି ଥରେ ସେ କେବେ ଶ୍ରୀକ୍ଷେତ୍ର ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଜି କାଳିଆର ଡୋରି ଲାଗିଛି ଆଜି ମଧ୍ୟ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମଧ୍ୟ ସିଂହଦ୍ୱାର ଦେଇକରି 22-5 7-5 ଦେଇକରି ସିଧାସଳଖ ଶ୍ରୀମନ୍ଦିର ଭିତରକୁ ମହାମହିମ ରାଷ୍ଟ୍ରପତି ଯିବେ କିନ୍ତୁ ଇଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ଗଜପତି ମହାରାଜ ମଧ୍ୟ ସ୍ୱୟଂ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷନ କୁମାର ପୁରୀ ଜିଲ୍ଲାପାଳ ତମାମ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରୁଛନ୍ତି ଯେହେତୁ ମହାମହିମ ରାଷ୍ଟ୍ରପତି ଆସିଛନ୍ତି ସପରିବାର ସହିତ ଆସିଛନ୍ତି ଆପଣ ଦେଖୁଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଚାରିଆଡ଼େ ତାଙ୍କର ସିକ୍ୟୁରିଟି ଗାର୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ତ ନିଶ୍ଚିତ ଭାବରେ ଛତିଶା ନିଯୋଗର ମହାନାୟକ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଗଜପତି ମହାରାଜ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ କିଛି ସ୍ୱଳ୍ପ ବାର୍ତ୍ତା ମଧ୍ୟ ବାର୍ତ୍ତାଳାପ ଚାଲିଛି ଏବଂ ନିହାତି ଭାବରେ ଯାହା ତାଙ୍କର ସିଡ୍ୟୁଲ୍ ରହିଛି 9:05-9:45 ଅର୍ଥାତ 40 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ସମୟ ଅତିବାହିତ କରିବେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ଦର୍ଶନ କରିବେ ଅନ୍ୟପଟେ ହେଉଛନ୍ତି ଆଉ ଜଣେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତ ନିଶ୍ଚିତ ଭାବରେ ବାର୍ତ୍ତାଳାପ ତ ସ୍ୱାଭାବିକ ଏଇ ଯେଉଁ ଆସିବାର ଭେଟ ହେବାର ଯେଉଁ ଗୋଟେ ଖୁସି ଥାଏ ତାହା ତ ସ୍ପଷ୍ଟ ବାହାରି ହୋଇପଡ଼ୁଛି କିଛି ନା କିଛି ତ କଥୋପକଥନ ଚାଲିଛି ଆମେ ମଧ୍ୟ ତାହା ଦେଖିପାରୁଛେ ଇଏ ହେଉଛି ଭାବର ଇଏ ହେଉଛି ଭକ୍ତିର ଇଏ ହେଉଛି ଆଦାନ ପ୍ରଦାନ କି ମହାପ୍ରଭୁଙ୍କର ଜଣେ ହେଉଛନ୍ତି ପ୍ରଥମ ସେବକ ଆଦ୍ୟ ସେବକ ଗଜପତି ମହାରାଜ ଆଉ ଜଣେ ହେଉଛନ୍ତି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତେଣୁ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ଚାଲିଛି ତାହା ନିଶ୍ଚିତ ଭାବରେ ବେଶ ଭାବବିହଳ କାରଣ ମହାପ୍ରଭୁ ଏମିତି କି ଭକ୍ତଙ୍କୁ ବିଶ୍ୱର କୋଣ ଅନୁକୋଣରୁ ଟାଣି ଆଣନ୍ତି ତେଣୁ ଏଥିରୁ ବି ବାଦ ପଡ଼ିନାହାନ୍ତି ରାଷ୍ଟ୍ରପତି ଏବଂ ଯାହା ଆମେ ଦୃଶ୍ୟ ମଧ୍ୟ ଦେଖୁଛି କି ରାଷ୍ଟ୍ରପତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିବେ ଯାହା ଲୋକ ଆପଣ କହୁଥିଲେ କି ପ୍ରାୟ କେତେଜଣ ସେବାୟତ ରହିଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ ସାହାଯ୍ୟ କରିବେ ରାଷ୍ଟ୍ରପତିଙ୍କୁ ପୂଜାର୍ଚ୍ଚନା କରିବେ ମଧ୍ୟ ଦେଖନ୍ତୁ ନୀଳିମା ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯିଏ ରହିଛନ୍ତି ଉନ୍ନୟନ ପ୍ରଶାସକ ଅଜୟ ଜେନା ଯାହା ଆମକୁ ସୂଚନା ଦେଇଥିଲେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସମୁଦାୟ 75 ଜଣ ବ୍ୟକ୍ତି ଯିବେ ତା ଦେହରୁ 26 ଜଣ ସେବାୟତ ରହୁଛନ୍ତି 20-22 ଜଣ ଜେଟିପି ରହୁଛନ୍ତି ଏବଂ ଅନ୍ୟମାନେ ସମସ୍ତେ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ଜଣେ ହେଉଛନ୍ତି କହିପାରିବା ଆଦ୍ୟ ସେବକ ମହାପ୍ରଭୁଙ୍କର ପ୍ରଥମ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ ଅନ୍ୟପଟେ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଭାରତବର୍ଷର ପ୍ରଥମ ନାଗରିକ ନିଶ୍ଚିତ ଭାବରେ ଗୋଟେ ବିହଳ ଆଲୋଚନା ମଧ୍ୟ ଚାଲିଛି କହିଲେ ନୀଳିମା ଅତ୍ୟୁକ୍ତି ହେବ ନାହିଁ ଯେହେତୁ ଉଭୟ ଆଜି ଆସିଛନ୍ତି ପରସ୍ପର ଭେଟଘାଟ ହେଇଛନ୍ତି ନିଶ୍ଚିତ ଭାବେ ଇଏ ଗୋଟେ ଅଲିବା ମୁହୂର୍ତ୍ତ ଇଏ ଗୋଟେ କହିପାରିବା ଗୋଟେ ସ୍ମୃତି ବହନ କରୁଛି ଏ ମୁହୂର୍ତ୍ତ ଶ୍ରୀକ୍ଷେତ୍ର ପାଇଁ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ପ୍ରଶ୍ନ ଆପଣ ପଚାରିଲେ 26 ଜଣ ସେବାୟତ ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତମାନେ ଯିବେ କାରଣ ରତ୍ନ ସିଂହାସନ ଉପରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତମାନେ ମୁତୟନ ରହିବେ ପାଳିଆ ସେବାୟତ ରହିବେ ଏବଂ ତା ସହିତ ପ୍ରତିହାରି ସେବାୟତ ମଧ୍ୟ ରହିବେ ନିଶ୍ଚିତ ଭାବେ ନୀଳିମା ଯେଉଁ ସେବାୟତ ହୁଅନ୍ତୁ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ହୁଅନ୍ତୁ କିମ୍ବା ତମାମ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଜେ
ଏଟିପି ହୁଅନ୍ତୁ, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଶ୍ରୀମନ୍ଦିରକୁ ଯିବେ ସେମାନଙ୍କର ତିନି ଚାରି ଦିନ ପୂର୍ବରୁ ମଧ୍ୟ କୋଭିଡ୍ ଟେଷ୍ଟ ବା କରୋନା ଟେଷ୍ଟ ସିଧାସଳଖ ମଧ୍ୟ ଶେଷ ହୋଇଛି। ତ ନିହାତି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ବହୁତ ଖୁସି ଅଛନ୍ତି ସେବାୟତଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ସବୁଠାରୁ ବେଶୀ ଖୁସି ଅଛନ୍ତି ନୀଳିମା ତାଙ୍କର କୌଳିକ ପଟେକ। ଯଦି ହୁଏ ଆମେ ତାଙ୍କ କୌଳିକ ପଟେକ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଧରିପାରୁନୁ, ଯେହେତୁ ଗଣମାଧ୍ୟମକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଠିଆ କରି ଦିଆଯାଇଛି। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ଏଠାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚୁଛନ୍ତି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦ୍ର ଦାସ ବିଦ୍ୟାଧର ଦାସମାପତ୍ର ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି। ଗୋଟେ ନିଆରା ପରିବେଶ ମଧ୍ୟ ନୀଳିମା ଦେଖାଯାଇଛି, କାରଣ ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି କେତେବେଳେ ପୁରୀ ଆସିବେ, କେତେବେଳେ ତାଙ୍କୁ ଦେଖିବାର ସୁଯୋଗ ସମସ୍ତେ ପାଇବେ। ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ତ ଦେଖିବାର ସୁଯୋଗ ପାଇଲେ ନାହିଁ, କିନ୍ତୁ ଆମେ କହିପାରିବା ସର୍ବସାଧାରଣଙ୍କ ଦର୍ଶନ ଅବକାଶ ନୀତି ପରେ ବନ୍ଦ ରହିଛି। 7:30 ସମୟରୁ ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଅସ୍ଥାୟୀ ଟେଣ୍ଟ ରହିଛି, ସେହି ଅସ୍ଥାୟୀ ଟେଣ୍ଟ ମଧ୍ୟରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ତାଙ୍କର ସପରିବାର, ତାଙ୍କ ଧର୍ମପତି ଏବଂ ଗଜପତି ମହାରାଜ ମଧ୍ୟ ନିଜେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ବାର୍ତ୍ତାଳାପ କରୁଛନ୍ତି। କିଛି ସମୟରେ ରହଣି ଅର୍ଥାତ୍ ସ୍ୱଳ୍ପ ସମୟରେ ବିଶ୍ରାମ ପରେ ନିଶ୍ଚିତ ଭାବରେ ସେ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯିବେ। 22 ପାହାଚ ଦେଇକି 7 ପାହାଚ ଦେଇକି ଯିବେ। ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି ଗୋଟେ ଭିନ୍ନ ଏକ ପରିବେଶ ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା, ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ଆସିଛନ୍ତି, ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ ରହିଛି। ତମାମ ଗଳିକନ୍ଦିକୁ ସିଲ୍ କରାଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା, କାହାକୁ ବି ବାହାରକୁ ଛଡ଼ାଯାଉ ନାହିଁ। ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀଳିମା ଆଲୋକ, ଅନ୍ୟପଟେ ଯଦି ଆମେ ଦେଖିବା, ଏମିତି ତ ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ଏବଂ ଆଜି କିଛି ଅଧିକା କିଛି ଜଣାପଡ଼ୁଛି ମାନେ ରାଷ୍ଟ୍ରପତି ସେ ବିଷୟରେ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି କି, ଯେଉଁ କିଭଳି ଭାବରେ ମନ୍ଦିରର ଉନ୍ନତି ହେବ, ମନ୍ଦିରର ସୁରକ୍ଷା, ତ ଏସବୁ ବିଷୟରେ କିଛି ଆଲୋକପାତ କରିପାରନ୍ତି କି? ସ୍ୱଳ୍ପ ସମୟ ଯେଉଁ ଆଲୋଚନା ଚାଲିଛି, ବାର୍ତ୍ତାଳାପ ଚାଲିଛି, କିଛି ସମ୍ଭାବନା ରହିଛି କି? ଦେଖନ୍ତୁ ନୀଳିମା, ହେରିଟେଜ୍ କରିଡ଼ର ପ୍ରକଳ୍ପ କାମକୁ ଯେବେଠାରୁ ବିଧାନସଭାରେ ପାରିତ କରାଯାଇଛି, ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ, ଏବଂ କିଭଳି ଭାବେ ଅଧିକରୁ ଅଧିକ ପାଣ୍ଠି ଯୋଗାଡ଼ ହେଇପାରିବ, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ନିଜ ସ୍ୱଇଚ୍ଛାରେ ପାଣ୍ଠି ଦେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ 9:05 ରୁ 9:45 ଅର୍ଥାତ୍ 40 ମିନିଟର ସିଡ୍ୟୁଲ୍ ରହିଛି ଶ୍ରୀମନ୍ଦିର ଭିତରେ, ତ ସେବାୟତମାନଙ୍କ ସହିତ ବୋଧ ହୁଏ କିଛି ଆଲୋଚନା କରିପାରନ୍ତି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି କେବଳ ମହାମହିମ ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନା ରହିଛି, ମହାପ୍ରଭୁଙ୍କୁ ଗର୍ଭଗୃହରେ ଯାଇ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ଆପଣ ସୂଚନା ଦେଉଥିଲେ ସେଠି କିଏ କିଏ ଉପସ୍ଥିତ ରହିଛନ୍ତି, କାହା ସେଥିରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ରାଷ୍ଟ୍ରପତିଙ୍କର? ଦେଖନ୍ତୁ, ଅସ୍ଥାୟୀ ଟେଣ୍ଟ ଭିତରେ ଗଜପତି ମହାରାଜ ଅଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି, କିନ୍ତୁ ଟେଣ୍ଟ ବାହାରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷନ କୁମାର ଅଛନ୍ତି, ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଦଶମତ ଜେଠୁଆ ମଧ୍ୟ ଅଛନ୍ତି, ଯିଏକି ନିଜେ 2 ଦିନ କାଳ ପୁରୀରେ ରହିକି କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ, କ୍ୟାରକେଟ୍ର ମକ୍ଡ୍ରିଲ୍ କରିଥିଲେ, କ୍ୟାରକେଟ୍ର ରିହର୍ସଲ୍ କରିଥିଲେ। ତ ନିଶ୍ଚିତ ଭାବରେ ଟେଣ୍ଟ ଭିତରେ ଗଜପତି ମହାରାଜ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ଚାଲିଛି। ନିହାତି ଭାବରେ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଜଣେ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ଆଉ ଜଣେ ହେଉଛନ୍ତି ଭାରତବର୍ଷର ପ୍ରଥମ ନାଗରିକ। ତ ସ୍ୱାଭାବିକ କଥା, ଭାବବିହଳ ପରିବେଶ ତ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିବ, କାରଣ ଯେତେବେଳେ 2018 ମାର୍ଚ୍ଚ 18 ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେତେବେଳେ ତାଙ୍କ କୌଳିକ ପଣ୍ଡାଙ୍କୁ ମଧ୍ୟ କହିଥିଲେ, ଏବଂ ମହାପ୍ରଭୁଙ୍କ ନିକଟରେ ମହାମହିମ ରାଷ୍ଟ୍ରପତି ମଧ୍ୟ ନୀଳିମା ପ୍ରାର୍ଥନା କରିଥିଲେ ପୁନର୍ବାର କେବେ ଶ୍ରୀକ୍ଷେତ୍ର ଆସିବେ। ଆଜି ସେ ଦିବ୍ୟ ମୁହୂର୍ତ୍ତ ଆସିଯାଇଛି, ଆଜି କହିପାରିବେ ମହାମହିମ ରାଷ୍ଟ୍ରପତି ଆଜି ଶ୍ରୀକ୍ଷେତ୍ର ଆସିଛନ୍ତି। ଆଉ କିଛି ସମୟର ଅପେକ୍ଷା, ସ୍ୱଳ୍ପ ବିଶ୍ରାମ ପରେ ଅର୍ଥାତ୍ ସ୍ୱଳ୍ପ ରହଣି ପରେ ଅଷ୍ଟାୟୀ ଟେଣ୍ଟରୁ ସିଧାସଳଖ ବାହାରିବେ ଶ୍ରୀମନ୍ଦିର 22 ପାହାଚ ଦେଇକି। କ୍ୟାମେରା ମାଧ୍ୟମରେ ଦେଖାଇ ପାରିବା 22 ପାହାଚରେ କେମିତି ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରକୁ ଯେତେବେଳେ ରାଷ୍ଟ୍ରପତି ଯିବେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ, ତ ଆମେ ସେଠି ସେ ଦୃଶ୍ୟ ଦେଖିପାରିବା କ୍ୟାମେରା ମାଧ୍ୟମରେ ଦେଖିପାରିବା? ଲୋକ ଦେଖାଇପାରିବା ଆମେ ନିଶ୍ଚିତ ଭାବେ ନୀଳିମା, ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ। ଯେହେତୁ ସମ୍ପୂର୍ଣ୍ଣ 7:30 ସମୟରୁ ଭକ୍ତ ଶ୍ରଦ୍ଧାଳୁ ଆଉ ଶ୍ରୀମନ୍ଦିର ଭିତରେ କେହି ନାହାନ୍ତି, ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରାଯାଇଛି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର 22 ପାହାଚର ତାଜା ଦୃଶ୍ୟ, କେବଳ ସୁରକ୍ଷା କର୍ମୀ ଭିତରେ ମୁତୟନ ରହିଛନ୍ତି, ଏବଂ କହିପାରିବା ବର୍ତ୍ତମାନ ଟୋଟାଲ ଶ୍ରୀମନ୍ଦିର ଭିତରକୁ ମଧ୍ୟ ସାନିଟାଇଜ୍ ନିଶ୍ଚିତ ଭାବରେ କରାଯାଇଥିବ, ଯେହେତୁ କୋଭିଡ୍ର କଟକଣା ରହୁଛି। ତ ନିହାତି ଭାବରେ ଏଇ ଯେଉଁ 22 ପାହାଚର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଏଇ 22 ପାହାଚ ଦେଇକରି ସିଂହଦ୍ୱାର ଗୁମଟ ଦେଇକରି କହିପାରିବା ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ସପରିବାର ଯିବେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ଦର୍ଶନ କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି, ସୁସଜ୍ଜିତ ଫୁଲରେ ମଧ୍ୟ ଶ୍ରୀମନ୍ଦିରକୁ ସଜ୍ଜିତ କରାଯାଇଛି। ଏପଟେ କିଛି ସମୟର ବ୍ୟବଧାନ ପରେ ଅର୍ଥାତ୍ ସ୍ୱଳ୍ପ ରହଣି ବା ସ୍ୱଳ୍ପ ବିଶ୍ରାମ ପରେ ସିଧାସଳଖ ଆମେ କହିପାରିବା ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ବାହାରିବେ। ନିର୍ମା, ମୁଁ ରୋଷଘର ଉପରେ, ଶ୍ରୀମନ୍ଦିର ରୋଷଘର ଉପରେ ଗୋଟେ ତାଜା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସେ ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଯେଉଁ ସେବାୟତମାନେ ଅଛନ୍ତି ସେମାନେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ। ଯେହେତୁ ଆମେ କହିପାରିବା ସମସ୍ତଙ୍କର ଗୋଟେ ଇଚ୍ଛା, ଯେହେତୁ ଭାରତର ପ୍ରଥମ
ଆଗରେ କହୁଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କୁ ଦେଖିବାର ସମସ୍ତଙ୍କର ଇଚ୍ଛା। କିଭଳି ଭାବରେ ଦେଖନ୍ତୁ ହାତ ହଲେଇକି ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି, କିଭଳି ଭାବରେ କେତେ ଉତ୍ସାହ ସେମାନଙ୍କ ମନରେ ନୀଳିମା ଆପଣ ସିଧାସଳଖ ଆମ ଭିଜୁଆଲ ହିଁ ସ୍ପଷ୍ଟ ବୟାନ କରୁଛି। ସ୍ୱତନ୍ତ୍ର ଦିନ କେବଳ ରାଷ୍ଟ୍ରପତିଙ୍କ ପାଇଁ ନୁହେଁ କି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସ୍ୱତନ୍ତ୍ର ଦିନ ସମସ୍ତଙ୍କ ପାଇଁ କି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କୁ ପାଖରେ ପାଇ, ତେଣୁ ସମସ୍ତେ ଆତ୍ମହରା, ସମସ୍ତଙ୍କ ଭିତରେ ସେଇ ବେଶ ଉତ୍କଣ୍ଠା ରହିଛି। ତ ଆଲୋକ ବର୍ତ୍ତମାନ କେତେ ସମୟ ଭିତରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବାହାରିବେ, କାରଣ ଯାହା ଆପଣ କହୁଛନ୍ତି କି କିଛି ବିଶ୍ରାମ ନେଉଛନ୍ତି ରାଷ୍ଟ୍ରପତି, ଯେହେତୁ ଭୁବନେଶ୍ୱରରୁ ବାହାରିଛନ୍ତି, ଭୁବନେଶ୍ୱରରୁ ବାହାରି ହେଲିପ୍ୟାଡ଼ରେ ପହଞ୍ଚନ୍ତି ଏବଂ ସେଠାରୁ ଯାଉଛନ୍ତି, ତେଣୁ ଆପଣ ଦେଖୁଛନ୍ତି ରହିଛନ୍ତି ଯେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା ଦେବୀ ମଧ୍ୟ ରହିଛନ୍ତି ସାଥିରେ, ପୁରା ପରିବାର ସହିତ ବର୍ତ୍ତମାନ ଯାଉଛନ୍ତି ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ସାଥିରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଥିରେ ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ରହିଛନ୍ତି, ଏବଂ ଯଦି ଆମେ ଦେଖିବା କି ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ହାତ ହୋଲି ଅଭିବାଦନ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, କାରଣ ସାଧାରଣ ଜନତାଙ୍କୁ ତାଙ୍କୁ ଦେଖା କରିବା ପାଇଁ ସୁଯୋଗ ନାହିଁ, ତେଣୁ ଦୂରରେ ରହି ସମସ୍ତେ ହାତ ହଲାଉଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି, ଏବଂ ରାଷ୍ଟ୍ରପତିଙ୍କ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ପୁରୀରେ ଉପସ୍ଥିତ ରହିଥିବା ସାଧାରଣ ଜନତା। ଅନ୍ୟପଟେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ରୋଷଘର ଉପରେ ସେବାୟତମାନେ କିଭଳି ଉତ୍କଣ୍ଠାର ସହିତ ଅନେଇଛନ୍ତି ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ସେଠାରୁ ବଟ ଗଣେଶ ଦେଇ ତାପରେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ମହାଲକ୍ଷ୍ମୀ ଏବଂ ବିମଳାଙ୍କର ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଇଉଛି 22 ପାହାଚ ଦୃଶ୍ୟ, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଖାଲି କରି ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ଉପୁଜେ ତାକୁ ଆଖି ଆଗରେ ରଖି ସମସ୍ତ ପୁରୀର ଗଳିକନ୍ଦିକୁ ବନ୍ଦ କରାଯାଇଛି। ସାଥିରେ ରହିଛନ୍ତି କୌଳିକ ପଣ୍ଡା, ନାରାୟଣ ଗୋଚିକାର ଏବଂ ତା ସହିତ 75 ସେବାୟତ ରହିଛନ୍ତି, ଯିଏକି ରାଷ୍ଟ୍ରପତିଙ୍କ ସହିତ ମନ୍ଦିରକୁ ପ୍ରବେଶ କରିବେ। ଇଉଛି ସେହି ଦୃଶ୍ୟ, ସେ ହେଉଛି ଅନନ୍ୟ ଦୃଶ୍ୟ, ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ପୁରୀରେ, ସାଥିରେ ମଧ୍ୟ ଗଜପତି ମହାରାଜ ବି ରହିଛନ୍ତି। ଏବଂ ଆଜି ହେଉଛି ସ୍ୱତନ୍ତ୍ର ଗୋଟେ ଦିନ ରାଷ୍ଟ୍ରପତିଙ୍କ ପାଇଁ, କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଆଜି ପହଞ୍ଚନ୍ତି ପୁରୀରେ। ସାଥିରେ ରହିଛନ୍ତି ଧର୍ମପତ୍ନୀ ସବିତା କୋବିନ୍ଦ ରହିଛନ୍ତି, ପରିବାର ମଧ୍ୟ ରହିଛନ୍ତି, ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ଦୁଇଦିନିଆ କାର୍ଯ୍ୟକ୍ରମ, ଏଇ ଦୁଇଦିନିଆ କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିନରେ ଆଜି ରାଷ୍ଟ୍ରପତି ପୁରୀରେ ପହଞ୍ଚି ସାରିଛନ୍ତି। ତେଣୁ ସେଠି କ'ଣ ରହିଛି ଦୃଶ୍ୟ, ଆଲୋକ ରହିଛନ୍ତି ପ୍ରତିନିଧି, ଆଲୋକ ଆପଣ କ'ଣ ଦେଖୁଛନ୍ତି ସେଠାରେ? ନୀଳିମା ଦେଖନ୍ତୁ, ସିଧାସଳଖ ସିଂହଦ୍ୱାର ଗୁମୁଟ ଦେଇକି 22 ପାହାଚ ଦେଇକି ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ ମହାମହିମ ରାଷ୍ଟ୍ରପତି ତଥା ଭାରତବର୍ଷର ପ୍ରଥମ ନାଗରିକ କହିପାରିବା ରାମନାଥ କୋବିନ୍ଦ, ଏବଂ ସାଙ୍ଗରେ ରହିଛନ୍ତି ତାଙ୍କ ଧର୍ମପତ୍ନୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ରହିଛନ୍ତି ପ୍ରଫେସର ଗଣେଶୀ ଲାଲ ରହିଛନ୍ତି, ଗଜପତି ମହାରାଜ ଦିବ୍ୟ ସିଂ ଦେବ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ତମାମ ସୁରକ୍ଷା କର୍ମୀମାନେ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଛତିଶା ନିଯୋଗର ମହାନାୟକ ଉପସ୍ଥିତ ରହିଛନ୍ତି, ଏବଂ କହିପାରିବା ତାଙ୍କ କୌଳିକ ପଣ୍ଡା ଯିଏକି ନାରାୟଣ ଗୋଚିକାର, ସେ ମଧ୍ୟ ସିଧାସଳଖ ତାଙ୍କ ସହିତ ଯାଇଛନ୍ତି ଗର୍ଭଗୃହ ଭିତରକୁ ନେଇକି କୌଳିକ ପଣ୍ଡା ନିହାତି ଭାବରେ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ପରିବେଶ ଆପଣ ଦେଖିଲେ ବର୍ତ୍ତମାନ, ପବିତ୍ର ମାଟି ବା ଛୋଟ ରେଣୁ ଯେତେବେଳେ ନିଜ ଦେହରେ ବା ଯେ ମଣିଷ ସେଠି ଯଦି ଲାଗେ କି ପାପ ସବୁ କ୍ଷୟ ହୋଇଯାଇଛି, ପାପ ଧୋଇଯାଇଛି, ତେଣୁ ଯେତେବେଳେ ଆଜି ରାଷ୍ଟ୍ରପତି ପହଞ୍ଚନ୍ତି ଶ୍ରୀମନ୍ଦିରରେ, ଆପଣ କ'ଣ ଦେଖୁଥିଲେ, କେତେ ଖୁସି ରହିଥିଲା ତାଙ୍କ ଚେହେରାରେ ଶ୍ରୀଜୀଉଙ୍କର ଆଜି ଦର୍ଶନ କରିବାର ସେ ସୁଯୋଗ ଲାଭ କରିଥିବାରୁ? ଦେଖନ୍ତୁ ନୀଳିମା, ଖୁସି ତ ନିଶ୍ଚିତ ଭାବରେ ତାଙ୍କ ମୁଖମଣ୍ଡଳରୁ ହିଁ ବାରି ହେଇ ପଡ଼ୁଥିଲା, କାରଣ ଯେତେବେଳେ 2018 ମାର୍ଚ୍ଚ 18 ରାଷ୍ଟ୍ରପତି ଆସିଥିଲେ ଶ୍ରୀମନ୍ଦିର ଗସ୍ତରେ, ପ୍ରଥମଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେ ବେଶ ଭାବବିହଳ ହୋଇପଡ଼ିଥିଲେ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ପୁନର୍ବାର ଶ୍ରୀମନ୍ଦିରକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଯାହା ତାଙ୍କର କୌଳିକ ପଣ୍ଡା ସୂଚନା ଦେଉଥିଲେ। ତ ନିଶ୍ଚିତ ଭାବରେ ମୁଖମଣ୍ଡଳ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ଫୁଟିତ ହୋଇପଡ଼ୁଥିଲା, ମୁଖମଣ୍ଡଳରୁ ସ୍ପଷ୍ଟ ଜଣାପଡ଼ୁଥିଲା ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ନିହାତି ଭାବରେ ସମସ୍ତେ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଇଛନ୍ତି। ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ଯାହା କାର୍ଯ୍ୟକ୍ରମ ରହିଛି ନୀଳିମା, 40 ରୁ 45 ମିନିଟ୍ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଗର୍ଭଗୃହକୁ ଯାଇକି ଦର୍ଶନ କରିବେ, ଏବଂ ପୂଜାର୍ଚ୍ଚନା କରିବା ପରେ ବିମଳାଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନିଶ୍ଚିତ ନୀଳିମା, ସମଗ୍ର ଶ୍ରୀକ୍ଷେତ୍ର ବର୍ତ୍ତମାନ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି, ବିଶେଷ କରି ସେବାୟତଙ୍କ ଠାରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଅଛନ୍ତି ସେମାନେ ମଧ୍ୟ କିଛିଟା ଦେଖିବାର ସୁଯୋଗ ପାଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ, କାରଣ ସିଂହଦ୍ୱାର ବ୍ୟାରିକେଡ୍ ସମ୍ମୁଖରେ ସମସ୍ତେ ଠିଆ ହୋଇଥିଲେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ନେଇଥିଲୁ, ସେମାନେ କହୁଥିଲେ ନୀଳିମା ଦୀର୍ଘ 2 ରୁ 3 ଘଣ୍ଟା ହେବ ସେମାନେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିବାକୁ, କିନ୍ତୁ ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ୍ ସମ୍ମୁଖରୁ ହଟେଇ ଦିଆଯାଇଛି, ଯେଉଁ କହିପାରିବା ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି।
ରାଷ୍ଟ୍ରପତି ରାଷ୍ଟ୍ରପତି ତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେ ନିଜକୁ ରୋକିପାରିଲେ ନାହିଁ ଯେହେତୁ ଓଡ଼ିଶା ଗସ୍ତରେ ଆସିଛନ୍ତି। ତେଣୁ ଯେହେତୁ ସେ ପୂର୍ବରୁ ଆସିଥିଲେ ଏବଂ କହିଥିଲେ କି ପୁଣି ଥରେ ସୁଯୋଗ ମିଳିଲେ ଆସିବି, ତେଣୁ ଜଗାର ଡୋରି ଲାଗିଲା ଏବଂ ରାଷ୍ଟ୍ରପତି ଆଜି ପହଞ୍ଚିଲେ ପୁରୀରେ, ଶ୍ରୀଜୀଉଙ୍କ ଦର୍ଶନ କରିବେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ସାଧାରଣ ଜନତାଙ୍କୁ ଯେତେ ବାରଣ କରାଗଲେ ବି ତାଙ୍କ ମନରେ ଯେଉଁ ଆଗ୍ରହ ଉତ୍ସାହ ରହିଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ସମସ୍ତେ ଏକାଠି ହୋଇଛନ୍ତି କୌଣସି ନା କୌଣସି କିଛି ଝଲକ ଟିକିଏ ମିଳିଯାଉ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି କି ଅପରପଟେ ଆପଣ? ନିଶ୍ଚିତ ଭାବରେ ଆମେ ତ ବହୁ ଦୂରରେ ସେମାନେ ଗୋଟେ ଆଉ ଥରେ ମଧ୍ୟ ସେ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ, ଯେହେତୁ ସମସ୍ତଙ୍କର ଗୋଟେ ଆଶା ଥିଲା, ଉଦ୍ଦୀପନା ଥିଲା, ଉତ୍ସାହ ଥିଲା, ଇଚ୍ଛା ଥିଲା ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱଚକ୍ଷୁରେ ଦେଖିବାକୁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଆମେ କହିପାରିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ହଟାଇ ଦିଆଯାଇଛି, କିନ୍ତୁ ସମସ୍ତେ ଦୂରରେ ରହିଛନ୍ତି। ସମସ୍ତେ ଯେଉଁ ଜଗା ବଳିଆ ଲସ୍ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ସେଠାରେ ରହିକି ମଧ୍ୟ କିଛିଟା ଝଲକ ମଧ୍ୟ ବହୁତ ହୁଏ ନୀଳିମା ଗଣମାଧ୍ୟମ ଜରିଆରେ ମଧ୍ୟ କିଛିଟା ଝଲକ ଦେଖିପାରିଥିବେ, କିନ୍ତୁ ସିଧାସଳଖ ବହୁତ ହୁଏ କିଛିଟା ଝଲକ ଦେଖିବାର ସୌଭାଗ୍ୟ ସେମାନେ ପାଇଥିବେ, କାରଣ କିଛି ନିର୍ଦ୍ଦିଷ୍ଟ ମାତ୍ରାରେ ମଧ୍ୟ କିଛି ଦୃଶ୍ୟମାନ ହେଉଥିବ ସେଠାରୁ। ତ ନିହାତି ଭାବରେ ଇଏ ହେଉଛି ତାଜା ଦୃଶ୍ୟ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବ୍ଲକିଂ କରିଦେଇଛି, କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଛାଡ଼ୁନାହିଁ, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ହେଉଛି ବେଶ ପ୍ରାଧାନ୍ୟ ଭୂମିକା ନୀଳିମା ବହନ କରୁଛି, ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରେ ରହିବେ, କାରଣ ତାଙ୍କର ଯାହା ସୂଚନା ରହିଥିଲା ସମୟ ରହିଥିଲା କି 9:05 ରୁ 9:45 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରହିବେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିବେ। ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ, ପ୍ରାୟ କେତେ ସମୟ ଶ୍ରୀମନ୍ଦିରରେ ରହିବେ ରାଷ୍ଟ୍ରପତି? ଦେଖନ୍ତୁ ନୀଳିମା, ଯାହା ରାଷ୍ଟ୍ରପତିଙ୍କ ଅଫିସରୁ ଯାହା ସିଡ୍ୟୁଲ୍ ଆସିଥିଲା ନୀଳିମା, ପରଫେକ୍ଟ ସେହି ସିଡ୍ୟୁଲ୍ ଆଧାରରେ ବର୍ତ୍ତମାନ ଦର୍ଶନ ଚାଲିଛି। ସେହି ସିଡ୍ୟୁଲ୍ ଅନୁସାରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯାଇଛନ୍ତି, ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯାହା ବିଶେଷ ସୂଚନା ଥିଲା 9:05 ରୁ 9:45 ଅର୍ଥାତ 40 ମିନିଟ୍ ପର୍ଯ୍ୟନ୍ତ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିମଳାଙ୍କ ମନ୍ଦିର, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଏବଂ କିଛି ପୂଜାର୍ଚ୍ଚନା ମଧ୍ୟ କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀମନ୍ଦିର ଭିତରେ ମହାମହିମ ରାଷ୍ଟ୍ରପତି 40 ରୁ 45 ମିନିଟ୍ ଅତିବାହିତ କରିସାରିବା ପରେ ସିଧାସଳଖ ଶ୍ରୀମନ୍ଦିର କହିପାରିବେ ପ୍ରସ୍ଥାନ କରିବା ପରେ ସିଧାସଳଖ ମଧ୍ୟ ତାଙ୍କ ସ୍ୱତନ୍ତ୍ର କ୍ୟାରିକେଟ୍ ଯୋଗେ ତାଳବଣିଆକୁ ଯିବେ, ଏବଂ ତାଳବଣିଆରେ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ସିଧାସଳଖ ଆମେ କହିପାରିବା କୋଣାର୍କ ବା ଅର୍କକ୍ଷେତ୍ର କୋଣାର୍କ ଅଭିମୁଖେ ଯାତ୍ରା କରିବେ। ପୁରା ନଜର ରଖିଥାନ୍ତୁ, କାରଣ ରାଷ୍ଟ୍ରପତି ଏବେ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଯାହା ସୂଚନା ରହିଛି, ଏବଂ ଯାହା ମଧ୍ୟ ଦେଖିବାକୁ ପାଇଲେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଠାରୁ ସେ ପ୍ରସ୍ଥାନ କରିବା ପରେ ସିଧାସଳଖ ଯିବେ ତାଳବଣିଆ ହେଲିପ୍ୟାଡ୍କୁ, ସେଠାରୁ ଯିବେ ଅର୍କକ୍ଷେତ୍ର କୋଣାର୍କ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ପୁରା ନଜର ରଖିଥାନ୍ତୁ ଘଟଣା ଉପରେ, ପରବର୍ତ୍ତୀ ସମୟରେ ଆମେମାନେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ରୋଶନ। ରୋଶନ ରହିଥିଲେ ଆମ ପ୍ରତିନିଧି ତାଳବଣିଆ ହେଲିପ୍ୟାଡ୍ରେ, ଯିଏକି ରାଷ୍ଟ୍ରପତି ପହଞ୍ଚିବା ପରଠାରୁ ଶ୍ରୀମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଇଏ ହେଉଛି ଶ୍ରୀମନ୍ଦିରର ସମ୍ମୁଖ ଭାଗ, ଦେଖନ୍ତୁ ଶ୍ରୀମନ୍ଦିରକୁ ଆଜି କିଛି ସୁନ୍ଦର ଭାବରେ ସଜାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି, ଏବଂ ସ୍ୱତନ୍ତ୍ର ବାନା ମଧ୍ୟ ଆଜି ଲାଗିବ, 14 ହାତିଆ ବାନା, ଯାହା ନାରାୟଣ ଗୋଚିକା ଯିଏ ରହିଛନ୍ତି କୌଳିକ ପଣ୍ଡା ରାଷ୍ଟ୍ରପତିଙ୍କର, ସେ ଆଜି ସୂଚନା ଦେଉଥିଲେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ରାଷ୍ଟ୍ରପତିଙ୍କର ଦର୍ଶନ କେମିତି ସୁରୁଖୁରୁରେ ହେବ ଏବଂ ସୁରକ୍ଷିତ ଭାବରେ ହେବ, ତେଣୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ରାଷ୍ଟ୍ରପତିଙ୍କ ଶ୍ରୀଜୀଉଙ୍କ ଦର୍ଶନରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ନୀତି ନିର୍ଘଣ୍ଟ ରହିଛି ବା ସମୟ ଯାହା ସିଡ୍ୟୁଲ୍ ରହିଛି ରାଷ୍ଟ୍ରପତିଙ୍କ ପ୍ରୋଟୋକଲ୍ ଅନୁସାରେ ମଧ୍ୟ 9:05 ରୁ 9:45 ପର୍ଯ୍ୟନ୍ତ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ରହିବେ, ଶ୍ରୀଜୀଉଙ୍କ ଦର୍ଶନ କରିବେ, ତାପରେ ଯିବେ ହେଲିପ୍ୟାଡ୍କୁ ଏବଂ ସେଠାରେ ଯିବେ ଅର୍କକ୍ଷେତ୍ର କୋଣାର୍କ ପରିଦର୍ଶନ ଉଦ୍ଦେଶ୍ୟରେ। ସମୟ ଅଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ନମସ୍କାର।